ହଁ, ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ପ୍ରଭୁଜୀ, ହରେ। ହଁ, ପ୍ରଣାମ। ଛୋଟ କୀର୍ତ୍ତନଟେ ରହୁଛି, ତାପରେ ଆରମ୍ଭ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ରାଧେ, ଜୟ କୃଷ୍ଣ, ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ, ଜୟ କୃଷ୍ଣ, ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ, ରାଧା କୁଣ୍ଡ, ଗିରି ଗୋବର୍ଦ୍ଧନ, କଳିନ୍ଦୀ ଯମୁନା, ଜୟ ଜୟ ମହାବନ। ଘାଟ ବଂଶୀ ବଟ ସଦସ କନାନା, ଯାହା ସବ ଲୀଲା କହିଲା ଶ୍ରୀନନ୍ଦ ନନ୍ଦନ। ଜୟ ରାଧେ, ଜୟ କୃଷ୍ଣ, ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀନନ୍ଦ ଯଶୋଦା, ଜୟ ଜୟ ଗୋପଗଣ, ଶ୍ରୀରାମାଦି, ଜୟ ଜୟ ଧନବତ୍ସଗଣ। ଜୟ ବୃଷଭାନୁ, ଜୟ କୀର୍ତ୍ତିଦା ସୁନ୍ଦରୀ, ଜୟ ପୂର୍ଣ୍ଣମାସୀ, ଜୟ ଅଭିରାନଗରୀ। ଜୟ ରାଧେ, ଜୟ କୃଷ୍ଣ, ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝା, ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜ ରାଜା। ଜୟ ରାମ ଘାଟ, ଜୟ ରୋହିଣୀ ନନ୍ଦନ, ଜୟ ଜୟ ବୃନ୍ଦାବନ ବସି ଯତ ଜନ। ଜୟ ରାଧେ, ଜୟ କୃଷ୍ଣ, ଜୟ ବୃନ୍ଦାବନ, ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଦ୍ୱିଜ ପତ୍ନୀ, ଜୟ ନଗକନ୍ୟା, ଭକ୍ତି ଯାହାର ପାଇଲା ଗୋବିନ୍ଦ ଶରଣ। ଶ୍ରୀରାସ ମଣ୍ଡଳ, ଜୟ ଜୟ ରାଧା ଶ୍ୟାମ, ଜୟ ଜୟ ରାସ ଲୀଲା ସର୍ବ ମନୋରାମ। ଜୟ ରାଧେ, ଜୟ କୃଷ୍ଣ, ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଜଲାରସ ସର୍ବରସ ସାରା, ପରକିଆ ଭାବେ ଯାହା ବ୍ରଜତେ ପ୍ରଚାର। श्रीजनाभ पाद पद्म करिया स्मरण। दीन कृष्ण दास कोए नाम संकीर्तन। जय राधे जय कृष्ण जय वृंदावन, श्री गोविंद गोपीनाथ मदन मोहन। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୋର ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ନବମ ଅଧ୍ୟାୟ, ଯାହାର ନାମ ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरुन् वैष्णवांश्च। श्रीरूपं साग्रजातं सागणा रघुनाथानितं तं सचिवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादं सागणा ललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चन गौराङ्गी श्रीराधे वृन्दावनेश्वरि वृषभानुसुता देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यः वैष्णवेभ्यः नमो नमः। नमामि विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହଁ, ହରେ କୃଷ୍ଣ ପ୍ରଭୁ, ସ୍ଲାଇଡ୍ ଦେଖାଯାଉଛି? ଆଜ୍ଞା ପ୍ରଭୁଜୀ, ଦେଖାଯାଉଛି। ତ ହରେ କୃଷ୍ଣ ସମସ୍ତଙ୍କୁ। ଆଜିର ଅଧ୍ୟାୟ ହେଉଛି ନବମ ଅଧ୍ୟାୟ, ଯାହାର ନାମ ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ରାଜବିଦ୍ୟା ରାଜଗୁହ୍ୟ ଯୋଗର ଅର୍ଥ କଣ? ରାଜବିଦ୍ୟା ମାନେ ସବୁ ବିଦ୍ୟା ଭିତରେ ରାଜା, କିଙ୍ଗ ଅଫ ଅଲ ନଲେଜ, ମାନେ ଶ୍ରେଷ୍ଠ ବିଦ୍ୟା। ରାଜଗୁହ୍ୟ ଅର୍ଥ ହେଲା ମୋଷ୍ଟ କନଫିଡେନ୍ସିଆଲ, ଗୁହ୍ୟତମ ଯୋଗ। ତ ଆମେ ଧୀରେ ଧୀରେ ଭଗବାନଙ୍କର ରହସ୍ୟ ଭିତରେ ପ୍ରବେଶ କରୁଛୁ, ଆଉ ଭଗବାନ ନିଜ ବିଷୟରେ କିଛି ନା କିଛି କିଛି ଆମକୁ ତାଙ୍କ ବିଷୟରେ ଜଣାଉଛନ୍ତି। ତ ଏ ହଉଛି ଭକ୍ତି ଯୋଗ। ଭକ୍ତି ହେଲା ଭଗବାନଙ୍କ ବିଷୟରେ ଜାଣିବା ଆଉ ଭଗବାନଙ୍କର ସେବା କରିବା। ସେଥିପାଇଁ କୁହାଯାଏ ଭକ୍ତି ସେବା, ଡିଭୋସନାଲ ସର୍ଭିସ, ଭକ୍ତି ସେବା। ଭକ୍ତି ହଉଛି ଗୋଟେ ସେବା। ତ ଆଧ୍ୟାତ୍ମିକତା ଆଉ ଭକ୍ତି ଭିତରେ ଡିଫରେନ୍ସ କଣ? ଆଧ୍ୟାତ୍ମିକତା ହଉଛି ଆମେ ଜଷ୍ଟ ଜାଣିବୁ ଭଗବାନ କିଏ, ହଁ ଇଏ ହେଲେ ଭଗବାନ। ତ ସେଇଟା ଜାଣିବା ପାଇଁ ଯୋଉ ପ୍ରୋସେସ ଆମେ ଯାଉ ତାକୁ କୁହାଯାଏ ଆଧ୍ୟାତ୍ମିକତା। କିନ୍ତୁ ଭକ୍ତି ହଉଛି ଆଧ୍ୟାତ୍ମିକତାର ଏକ ବହୁତ ସୁନ୍ଦର ଅଙ୍ଗ, ବହୁତ ସୁନ୍ଦର ଅଙ୍ଗ। ସେଟା ହଉଛି ଭଗବାନଙ୍କୁ ଭଲ ପାଇବା। ତ ଭଲ ପାଇବା ପାଇଁ ପ୍ରଥମେ ଆମକୁ ଜାଣିବା ଦରକାର ଭଗବାନ। ଭଲ ପାଇବାର ଅର୍ଥ ହେଲା ଆମେ ତାଙ୍କୁ ଜାଣିବୁ, ଜାଣିବା ପରେ ଆମେ ଆଟ୍ରାକ୍ଟ ହବୁ, ତାପରେ ଆମର ତାଙ୍କୁ ସେବା କରିବାକୁ ଇଚ୍ଛା ହବ। ତ ହାଏଷ୍ଟ ଲେଭେଲ ଅଫ ଭକ୍ତି ସେବା, ଭକ୍ତି ସେବାର ହାଏଷ୍ଟ ଲେଭେଲ ହଉଛି ସେବା କରିବାର ମନୋବୃତ୍ତି। ଭକ୍ତିର ହାଏଷ୍ଟ ଲେଭେଲ ହେଲା ସେବା। ତ ଆମେ ଭଗବାନ ପ୍ରତି କିଛି କିଛି ସେବା କରିବୁ, ଆଉ ସେଇଟା କୌଣସି ଆଶା ନଥାଏ, ନିଷ୍କାମ। ଯେତେବେଳେ ଆମ ମନରେ କିଛି କାମନା ରହୁଛି ତା ଟିକେ ନ୍ୟୁନତରର ଭକ୍ତି ହଉଛି। ଯେତେବେଳେ ଆମେ ଭକ୍ତି କରୁଛୁ ଭଗବାନ ପ୍ରତି କୌଣସି ଆଶା ନାହିଁ ମନରେ, ଯାହା ହଉଛି ହାଏଷ୍ଟ ଲେଭେଲ ଅଫ ଭକ୍ତି, ଯାହାକି ଗୋପୀ ମାନଙ୍କର ଥିଲା। ଗୋପୀ ମାନେ କେବଳ ଚାହୁଁଥିଲେ କେମିତି ଭଗବାନଙ୍କୁ ଖୁସି କରିବେ, ବାସ୍। ଆଉ ତାଙ୍କ ମନରେ କୌଣସି ଆଶା ନଥିଲା, କୌଣସି ଭୌତିକ ଇଚ୍ଛା ନଥିଲା। ସେଇଟା ହଉଛି ହାଏଷ୍ଟ ଲେଭେଲ ଅଫ ଭକ୍ତି। ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମନସୂୟये ज्ञान विज्ञान सहितं यज्ञात्वा मोक्षसे शुभात्। କୃଷ୍ଣ କହୁଛନ୍ତି ଅର୍ଜୁନ, ତୁମଠାରେ କୌଣସି ଅସୂୟା ନାହିଁ, ତେଣୁ ମୁଁ ତୁମକୁ ଏଇ ଯୋଗ କଥା କହିବି ଯାହା ତୁମ ପକ୍ଷେ ଗୂଢ଼ତମ, ଯାହାକୁ ଜ୍ଞାନ ବିଜ୍ଞାନ ସହିତ ଜାଣି ତୁମେ ଅମଙ୍ଗଳରୁ ମୁକ୍ତ ହୋଇଯିବ। ତ କୃଷ୍ଣ କହୁଛନ୍ତି ଦେଖ, ମୁଁ ତୁମକୁ ଏ ଜିନିଷ କହିବି କାହିଁକି ନା ତୁମେ ଅସୂୟା ଶୂନ୍ୟ, ମାନେ ନନ୍ ଏନଭିୟସ୍, ତା ପ୍ରତି ତୁମେ ଈର୍ଷା ପରାୟଣ ନୁହଁ। ତ ତେଣୁ ଭଗବତ ଗୀତା ବୁଝିବା ପାଇଁ ଦୁଇଟି ଜିନିଷ ଦରକାର। ଗୋଟେ ହେଲା ଆମେ ଈର୍ଷା ପରାୟଣ ହବୁ ନାହିଁ କାହା ପ୍ରତି, ଆଉ ଦ୍ୱିତୀୟରେ ହେଲା ଆମର ବିଶ୍ୱାସ ଥିବା ଦରକାର ଭଗବାନଙ୍କ ଉପରେ, ଆସ୍ଥା। ତ ବିଶ୍ୱାସ ମାଧ୍ୟମରେ ଯଦି ଆମେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରିବୁ ତ ବହୁତ ଇଜିଲି ଆମେ ଭଗବାନଙ୍କୁ ଜାଣିପାରିବୁ। ଯଦି ଆମେ ଜଡ଼ ବିଦ୍ୟା ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବୁ ତାହେଲେ ବହୁତ ଡିଫିକଲ୍ଟ, ବହୁତ କଷ୍ଟ। ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଆମେ ଯଦି ଜ୍ଞାନ ମାଧ୍ୟମରେ ଯାଉ, ଜ୍ଞାନବାନ ହୋଇ ଯାଉ, ତାହେଲେ ଭଗବାନଙ୍କୁ ଜାଣିବା ପାଇଁ କେତେ ଦିନ ଲାଗିବ? ବହୁନାମ ଜନ୍ମନାମ ଅନ୍ତେ, ବହୁତ ବହୁତ ଜନ୍ମ ଲାଗିବ। ତ ଜଡ଼ ବିଦ୍ୟା ମାଧ୍ୟମରେ ଭଗବାନଙ୍କୁ ଜାଣିବା, ମୁଁ ଶାସ୍ତ୍ର ପଢିବି ଭଗବାନଙ୍କୁ ଜାଣିବି, ତା ପାଇଁ ବହୁତ ବହୁତ ଜନ୍ମ ଲାଗିବ, ଏଇ ଜନ୍ମରେ ପସିବଲ ନୁହଁ। କିନ୍ତୁ ଯଦି ମୁଁ ଭକ୍ତି ମାଧ୍ୟମରେ ଯିବି, ବିଶ୍ୱାସ ମାଧ୍ୟମରେ ଯିବି, ବିଶ୍ୱାସ ମିଲୟ ହରି ତର୍କେ ବହୁ ଦୂର। ସେଇ ତର୍କ ହଉଛି ଜ୍ଞାନ। ଆମେ ବହୁତ ଜ୍ଞାନ ଆହରଣ କରିଦେଇଛୁ, ତର୍କ କରୁଛୁ ଭଗବାନ ଅଛନ୍ତି କି ନାହାନ୍ତି, ତ ସେ ମାଧ୍ୟମରେ ବହୁତ ଜନ୍ମ ଲାଗିବ ଭଗବାନଙ୍କୁ ଜାଣିବା ପାଇଁ। କିନ୍ତୁ ଯଦି ଆମେ ବିଶ୍ୱାସରେ ଯାଉ, ଏଇ ଜନ୍ମରେ ହିଁ ଜାଣିପାରିବୁ ଭଗବାନଙ୍କୁ, ଏଇ ଜନ୍ମରେ ହିଁ ଭଗବାନଙ୍କୁ ବୁଝିପାରିବୁ। କାହିଁକି ନା ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଶାସ୍ତ୍ର ତ ପଢିଛନ୍ତି, ଶ୍ଲୋକ ଜାଣିଛନ୍ତି ବହୁତ କିଛି, କିନ୍ତୁ ଭଗବାନଙ୍କ ଉପରେ ତାଙ୍କର ବହୁତ କନଫ୍ୟୁଜ। ସେମାନେ କହନ୍ତି ଭଗବାନ ହେଲେ ନିରାକାର ବ୍ରହ୍ମ। ତ ତାର ଅର୍ଥ ସେମାନେ ଭଗବାନଙ୍କୁ ବୁଝି ପାରୁନାହାନ୍ତି। କାହିଁକି ନା ଭଗବାନ ତ କହୁଛନ୍ତି ମୁଁ ହେଲି ପୁରୁଷ, ପୁରୁଷ ଉତ୍ତମ ଯୋଗ। ତ ତେଣୁ ନିରାକାର ବ୍ରହ୍ମ କେମିତି ହବ? ତ ତେଣୁ ଭଗବାନଙ୍କୁ ଜାଣିବା ପାଇଁ ପ୍ରଥମ ଜିନିଷ ଦିଟା କ୍ୱାଲିଫିକେସନ ଦରକାର। ଗୋଟେ ହେଲା କାହା ପ୍ରତି ଆମେ ହିଂସା କରିବୁ ନାହିଁ, ଈର୍ଷା ଦ୍ୱେଷ କରିବୁ ନାହିଁ। ସେକେଣ୍ଡ ହେଲା ଭଗବାନଙ୍କ ପ୍ରତି ଆସ୍ଥା ବିଶ୍ୱାସ ରହିଥିବା ଦରକାର, ଯାହାକି ଭଗବାନ ଲାଷ୍ଟ ଅଧ୍ୟାୟରେ ଅଷ୍ଟାଦଶ ଅଧ୍ୟାୟରେ ଆମକୁ ଫାଇନାଲ ଇନଷ୍ଟ୍ରକ୍ସନ ଦେବେ। ତ କଣ ପାଇଁ ଧୃତରାଷ୍ଟ୍ର ଭଗବତ ଗୀତା ବୁଝି ପାରିନଥିଲେ? କୃଷ୍ଣ ଯେତେବେଳେ ଭଗବତ ଗୀତା କହିଥିଲେ, ଅର୍ଜୁନ ଶୁଣିଥିଲେ, ସଞ୍ଜୟ ଶୁଣିଥିଲେ, ଆଉ ଧୃତରାଷ୍ଟ୍ର ଶୁଣିଥିଲେ। ଅର୍ଜୁନ ଆଉ ସଞ୍ଜୟ ବହୁତ ସୁନ୍ଦର ଭାବେ ବୁଝିପାରିଲେ, ଆଉ ସେମାନେ ତାଙ୍କର କଣ ବୁଝିଲେ ସେ ବିଷୟରେ ଲାଷ୍ଟ ଅଧ୍ୟାୟରେ କହିଛନ୍ତି। କିନ୍ତୁ ଧୃତରାଷ୍ଟ୍ର କିଛି ବି ବୁଝିପାରିଲେନି ଭଗବତ ଗୀତା। ଯଦି ସେ ବୁଝିଥାନ୍ତେ, ତାହେଲେ ସେ ଯୁଦ୍ଧକୁ ବନ୍ଦ କରିଦେଇଥାନ୍ତେ ଡେଫିନେଟଲି। କିନ୍ତୁ ସେ ଭଗବତ ଗୀତା କିଛି ବୁଝିପାରିଲେ ନାହିଁ। କାହିଁକି ନା ସେ ପ୍ରଥମ ଶ୍ଲୋକରେ ହିଁ କହିଥିଲେ, "ମାମକା ପାଣ୍ଡବଶ୍ଚୈବ"। ଏଥିରୁ ଜଣା ପଡୁଛି ସେ ବହୁତ ଏନଭିୟସ୍, ସେ ପାଣ୍ଡବଙ୍କ ପ୍ରତି ଈର୍ଷା ପରାୟଣ ଥିଲେ। ଆଉ ସେଇଥିପାଇଁ ସେ ଭଗବତ ଗୀତାର ଗୋଟେ ୱାର୍ଡ ବି ବୁଝିପାରିଲେ ନାହିଁ। ତ କୃଷ୍ଣ କହୁଛନ୍ତି, ତୁମ ପାଖରେ ଏଇ ଯୋଉ ଈର୍ଷା ପରାୟଣତା ନାହିଁ, ତେଣୁ ମୁଁ ଏ ଗୁହ୍ୟତମ ଜ୍ଞାନ ତୁମକୁ ଦଉଛି ଆଉ ତୁମେ ତାକୁ ବୁଝି ବି ପାରିବ। କାହିଁକି? ତାକୁ ବୁଝିବା ପାଇଁ ଯୋଉ ଜିନିଷ ଦରକାର, ସେଇଟା ତୁମ ପାଖରେ ଅଛି। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମବ୍ୟୟମ୍। ଏହି ଜ୍ଞାନ ରାଜବିଦ୍ୟା ଅଟେ, କିଙ୍ଗ ଅଫ ଅଲ୍ ନଲେଜ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ। ଏହା ଅତ୍ୟନ୍ତ ବିଶୁଦ୍ଧ ଜ୍ଞାନ ଅଟେ ଏବଂ ଏହା ଧର୍ମର ପରିପୂର୍ଣ୍ଣତା ଅଟେ, କାରଣ ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ତ କୃଷ୍ଣ କହୁଛନ୍ତି, ଏଇ ଯୋଉ ବିଦ୍ୟା ସବୁ ବିଦ୍ୟାଠୁ ଶ୍ରେଷ୍ଠ ବିଦ୍ୟା, ଗୁହ୍ୟତମ, ସବୁଠୁ ମୋଷ୍ଟ କନଫିଡେନ୍ସିଆଲ ନଲେଜ। ଆଉ ଏହାକୁ ଏହା ଶାଶ୍ୱତ, ଇଟରନାଲ। ଏବେ ଅଛି, ଆଗରୁ ଥିଲା, ଆଗକୁ ବି ରହିବ। ଏ ଜ୍ଞାନ ଦିବ୍ୟ ଜ୍ଞାନ, ଏହାକୁ ଆନନ୍ଦରେ ଆଚରଣ କରାଯାଏ। ଅଶ୍ରଦ୍ଧା ଧ୍ୟାନ ପୁରୁଷ ଧର୍ମସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ବହୁତ ସୁନ୍ଦର ଜିନିଷ, ବହୁତ ସୁନ୍ଦର ଶ୍ଲୋକ। ବହୁତ ଲୋକଙ୍କ ମନରେ ଗୋଟେ ଧାରଣା, ସେମାନେ ପଚାରନ୍ତି, ଆମେ ଭଗବତ ଗୀତା କାହିଁକି ପଢିବୁ? ଆମେ ଆଧ୍ୟାତ୍ମିକତା କଣ ପାଇଁ ପ୍ରାକ୍ଟିସ କରିବୁ? ମୁଁ ତ ଘରେ ବହୁତ ସୁନ୍ଦର ଅଛି, ସକାଳୁ ଉଠୁଛି, ଖାଉଛି, ପିଉଛି, ଘର କାମ କରୁଛି, ବାପା ମାଙ୍କର ସେବା କରୁଛି, ପୁଅର ଯତ୍ନ ନଉଛି, ସେମାନେ ମୋ ଉପରେ ବହୁତ ଖୁସି, ମୋ ସ୍ତ୍ରୀ ମୋ ଉପରେ ବହୁତ ଖୁସି, ମୁଁ କାହିଁକି ଧର୍ମ କର୍ମ କରିବି, ଯୋଉଟା କି ବହୁତ କଷ୍ଟକର ଜିନିଷ? ସକାଳେ ଉଠି ଧର୍ମ କର୍ମ କରିବାର ପ୍ରଥମ ଜିନିଷ ହେଲା ସୂର୍ଯ୍ୟ ଉଦୟ ଆଗରୁ ଉଠିବା, ଯୋଉଟା କି କଷ୍ଟକର ଜିନିଷ ବହୁତ ଜଣଙ୍କ ପାଇଁ। ତାପରେ ପ୍ରତ୍ୟେକ ଷ୍ଟେପରେ କିଛି ନା କିଛି ନୀତି ନିୟମ ଅଛି, ଯାହାକୁ ପାଳନ କରିବା ବହୁତ ଡିଫିକଲ୍ଟ। ଖାଦ୍ୟପେୟ ଡିଫିକଲ୍ଟ। ତ ଏସବୁ କଷ୍ଟକର କାର୍ଯ୍ୟ ମୁଁ କାହିଁକି କରିବି? ମୁଁ ତ ଆନନ୍ଦରେ ଅଛି, ଘରେ ରହିଛି, ଏନ୍ଜୟ କରୁଛି। ତାର ଆନ୍ସର ହେଲା ଏଇ ଶ୍ଲୋକ। ଅଶ୍ରଦ୍ଧା ଧ୍ୟାନ ପୁରୁଷ ଧର୍ମସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ପରନ୍ତପ, ଏ ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖିଥିବା ମନୁଷ୍ୟ ମତେ ନ ପାଇ ଏ ମୃତ୍ୟୁ ପ୍ରଧାନ ସଂସାର ମାର୍ଗରେ ପ୍ରତ୍ୟାବର୍ତ୍ତନ କରନ୍ତି। ତାର ଅର୍ଥ ହେଲା, ଆଜି ଆମେ ଖୁସିରେ ଅଛୁ, କିନ୍ତୁ ଏଇ ଖୁସିଟା ବହୁତ ଦିନ ରହିବ ନାହିଁ। ଡେଫିନେଟଲି କିଛି ଦିନ ପରେ ବହୁତ ବଡ ଦୁଃଖ ଆସିବ। ଆମେ ଯେତେ ମାତ୍ରାରେ ଖୁସି କରିଥିବୁ, ସେତିକି ମାତ୍ରାରେ ଦୁଃଖ ଆସିବ। କାହିଁକି? ଭଗବାନ କହିଛନ୍ତି, ଏ ଦୁନିଆକୁ ଯୋଉ ମୁଁ ତିଆରି କରିଛି, ଏଇଟା ସୁଖାଲୟମ ନୁହେଁ, ଦୁଃଖାଲୟମ। ଦୁଃଖାଲୟମ, ଅଶାଶ୍ୱତମ। ଆଉ ଏଇଠି 9 ନମ୍ବର ଅଧ୍ୟାୟରେ ଆଉ ଗୋଟେ ଅଛନ୍ତି, ଅନିତ୍ୟମ ଅସୁଖମ। ଏଇଟା ଟେମ୍ପୋରାରୀ ଆଉ ଦୁଃଖର ଘର। ତେଣୁ ଏଠି ଖୁସି ହେଲା ଏବନର୍ମାଲ, ଦୁଃଖ ହେଲା ନର୍ମାଲ। ଦୁଃଖ କେତେବେଳେ ଆସିବ, କୋଉ ଆଡୁ ଆସିବ, ଆମେ କିଛି ଜାଣିପାରିବୁ ନାହିଁ। ତେଣୁ ଆମକୁ ଗୋଟେ ଇନ୍ସୁରାନ୍ସ ଦରକାର। ଧର୍ମରେ ଯିଏ ଶ୍ରଦ୍ଧା ରଖୁ ନଥାଏ, ତାର କଣ ହୁଏ ନା ସେ ମଣିଷ ମତେ କେବେ ପାଇପାରେ ନାହିଁ। ମତେ ନ ପାଇ କଣ ହୁଏ ନା ବାରମ୍ବାର ଏଇ ମୃତ୍ୟୁ ସଂସାର, ମୃତ୍ୟୁ ଲୋକକୁ ବାରମ୍ବାର ଆସେ, ଜନ୍ମ ହୁଏ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ପେଶି ହଉଥାଏ ବାରମ୍ବାର ବାରମ୍ବାର। ତ ଧର୍ମରେ ଯଦି ବିଶ୍ୱାସ ରଖିବା, ଧର୍ମକୁ ପାଳନ କରିବ, ତାହେଲେ କଣ ହବ? ତାହେଲେ ଦିନେ ନା ଦିନେ ସେ ସଂସାର ମୁକ୍ତି ପାଇଯିବ ଆଉ ସେ ଆଧ୍ୟାତ୍ମିକ ଖୁସି ପାଇବ। ତେଣୁ କୁହାଯାଇଛି, ଧର୍ମ ରକ୍ଷତି ରକ୍ଷିତାଃ। ଆଜି ଆମେ ଖୁସିରେ ଅଛୁ, କିନ୍ତୁ ବହୁତ ଜଲ୍ଦି ବହୁତ ବଡ ଗୋଟେ ଦୁଃଖ ଆସିବ, କଷ୍ଟ ଆସିବ। ସେତେବେଳେ ଆମକୁ କିଏ ରକ୍ଷା କରିବ? କେହି ବାପା, ଭାଇ, ବନ୍ଧୁ, କୁଟୁମ୍ବ, ଯାହାକୁ ଆମେ ରକ୍ଷା କରିଛୁ, କେହି ଆମକୁ ରକ୍ଷା କରିପାରିବେ ନାହିଁ। ସେତେବେଳେ ଆମକୁ କେବଳ ଧର୍ମ ହିଁ ରକ୍ଷା କରିବ। ସେଥିପାଇଁ କୁହାଯାଇଛି, ଧର୍ମ ରକ୍ଷତି ରକ୍ଷିତଃ। ଆମେ ଯଦି ଧର୍ମକୁ ରକ୍ଷା କରୁ, ତାହେଲେ ସେ ଧର୍ମ ଆମକୁ ରକ୍ଷା କରେ। କିନ୍ତୁ ଆମେ ଯଦି ଧର୍ମକୁ ବିନାଶ କରିଦଉ, ଆମେ କୌଣସି ଧର୍ମ ପାଳନ ନ କରୁ, ଆମେ ଭାବୁ ଧର୍ମ ଆମ ଲାଇଫରେ ଦରକାର ନାହିଁ, ତାହେଲେ ଏଇ ଯୋଉ ନଷ୍ଟ ହେଇଯାଇଥିବା ଧର୍ମ, ସେ ଆମର ବିନାଶର କାରଣ ହୁଏ। ଆମକୁ ବହୁତ କଷ୍ଟ ଆସେ, ବହୁତ କଷ୍ଟ ଆସେ, ଯେତେବେଳେ ଆମେ ବୁଝିପାରୁନ କଣ ହେଲା। ମୁଁ ତ ଦୁନିଆରେ ବହୁତ ଖୁସିରେ ଥିଲି, ଦୁନିଆର କର୍ତ୍ତବ୍ୟ ସବୁ କରୁଥିଲି, ତାହେଲେ ମୁଁ କଷ୍ଟ କାହିଁକି ପାଉଛି? ବହୁତ ଜଣଙ୍କ ଲାଇଫରେ ଏ ଜିନିଷ ହଉଛି। ଲାଷ୍ଟ ସେମାନେ ବୁଝିପାରନ୍ତି ନାହିଁ, ମୋ ଲାଇଫରେ କଣ ପାଇଁ କଷ୍ଟ ହଉଛି। କାହିଁକି ନା, ତୁମେ ସେ ଧର୍ମକୁ ନାଶ କରିଦେଇଛ। ଧର୍ମକୁ ନାଶ କରିବା ମଣିଷକୁ ରାକ୍ଷସ ବୋଲି କହନ୍ତି। ଆଉ ରାକ୍ଷସ ଲାଇଫରେ ସବୁବେଳେ କଷ୍ଟ ଆଉ କଷ୍ଟ। ତେଣୁ ଆମକୁ ଜାଣିବାକୁ ପଡିବ। ଆମେ କହିପାରିବୁ ନାହିଁ ଯେ ମୋର ଜ୍ଞାନ ନାହିଁ, ମୁଁ ଜାଣି ନାହିଁ, ତେଣୁ କଲି ନାହିଁ। ନା, ଆମେ ମଣିଷ, ପଶୁ ନୁହଁ। ପଶୁ ଯଦି କହେ ମୁଁ ଜାଣି ନାହିଁ, ଆକ୍ସେପ୍ଟେବଲ। କିନ୍ତୁ ମଣିଷ ଯଦି କହେ ମୁଁ ଜାଣି ନାହିଁ, not ଆକ୍ସେପ୍ଟେବଲ। କାହିଁକି ନା ମଣିଷ ହିସାବରେ ଭଗବାନ ଆମକୁ ସେତିକି ଜ୍ଞାନ ଦେଇଛନ୍ତି ଆଉ ଜାଣିବା ପାଇଁ ଶାସ୍ତ୍ର ଦେଇଛନ୍ତି, ଆଚାର୍ଯ୍ୟ ଦେଇଛନ୍ତି। ଜାଣିବା ହେଲା ଆମର କର୍ତ୍ତବ୍ୟ। ସେଥିପାଇଁ ଆମେ ମଣିଷ ହେଇଛୁ। ଯଦି ଆମେ ନ ଜାଣିଲୁ, ନ ଶୁଣିଲୁ, ଧର୍ମ ପାଳନ ନ କଲୁ, ତାହେଲେ ଆମେ ମଣିଷ ହବା ପାଇଁ ଯୋଗ୍ୟ ନୁହଁ, ଯୋଗ୍ୟତା ହରାଇଛୁ। ତ ଧର୍ମ ଯଦି ଆମେ ପାଳନ ନ କରୁଛୁ, ଅଲ୍ଟିମେଟଲି ଆମେ ପଶୁ ଜୀବନ ବଞ୍ଚୁଛୁ। ତ ଆମେ ନେକ୍ସଟ ଲାଇଫରେ ଆଉ ମଣିଷ ଜନ୍ମ ପାଇବୁ କି ନାହିଁ, ଡାଉଟ। ତେଣୁ ଭଗବାନ କହୁଛନ୍ତି, ଆମକୁ ଶ୍ରଦ୍ଧା ରଖିବାକୁ ପଡିବ ଧର୍ମରେ। ଧର୍ମ ଅର୍ଥ ଭଗବାନଙ୍କ ଉପରେ ଶ୍ରଦ୍ଧା ରଖିବାକୁ ପଡିବ, ବିଶ୍ୱାସ ରଖିବାକୁ ପଡିବ, ଶାସ୍ତ୍ର ଉପରେ ବିଶ୍ୱାସ ରଖିବାକୁ ପଡିବ। କାହିଁକି ନା ଏବେ କଳିଯୁଗରେ ଆମ ପାଖରେ ଯଦି ବା ଭଗବାନ ବିଗ୍ରହ ରୂପରେ ଅଛନ୍ତି, କିନ୍ତୁ ଆମ ପାଖରେ ମେନ୍ ଜିନିଷ ଭଗବାନଙ୍କର ନାମ ଅଛି ଆଉ ଶାସ୍ତ୍ର ଅଛି, ଯାହା ମାଧ୍ୟମରେ ଆମେ ଭଗବାନଙ୍କୁ ଆପ୍ରୋଚ କରିପାରିବୁ। ଆଉ ଭଗବାନ କହୁଛନ୍ତି, ମୁଁ ହେଲି ଶାସ୍ତ୍ର, ସ୍କ୍ରିପଚରାଲ ଫର୍ମ ଅଫ ଗଡ, ଭଗବାନଙ୍କର ପୁସ୍ତକ ରୂପ। ତ ତେଣୁ ଆମ ପାଖରେ ଦିଟି ଜିନିଷ ଅଛି। ଗୋଟେ ହେଲା ଭଗବାନଙ୍କର ନାମ ଆଉ ଶାସ୍ତ୍ର ରୂପରେ ଭଗବାନ ଆମ ପାଖରେ ଅଛନ୍ତି। ତ ଏଇ ଦୁଇଟିର ସାହାଯ୍ୟ ନେଇ ଆମେ ଉପରକୁ ଯାଇପାରିବୁ। ମୟା ତତମିଦं ସର୍ବଂ ଜଗଦବ୍ୟକ୍ତମୂର୍ତ୍ତିନା ମସ୍ତାनि ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତः ନ ଚ ମସ୍ତାनि ଭୂତାନି ପଶ୍ୟ ମେ ଯୋଗମୈଶ୍ୱରम् ଭୂତଭୁନ୍नं ଚ ଭୂତସ୍ଥ ମମାତ୍ମା ଭୂତଭାନ ଭାବନାଃ। ଏ ସମଗ୍ର ସଂସାର ମୋର ଅବ୍ୟକ୍ତ ସ୍ୱରୂପରେ ବ୍ୟାପୃତ। ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥିତ। ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି ସିନା, ମୁଁ କିନ୍ତୁ ସେମାନଙ୍କ ଭିତରେ ବାସ କରେ ନାହିଁ। ମୋର ଐଶ୍ୱର୍ଯ୍ୟ ଯୋଗକୁ ଦେଖ। ସମସ୍ତ ଜୀବଙ୍କୁ ଉତ୍ପନ୍ନ କରୁଥିବା ଏବଂ ଜୀବଗଣକୁ ପୋଷଣ କରୁଥିବା ମୋର ସ୍ୱରୂପ ଏ ଜୀବମାନଙ୍କ ମଧ୍ୟରେ ନାହିଁ। ତ ଏଇଟା ଫିଲୋସଫିକାଲ। ଭଗବାନ କହୁଛନ୍ତି, ମୁଁ ତାଙ୍କ ଭିତରେ ନାହିଁ। କିନ୍ତୁ ଭଗବାନ ତ କହୁଛନ୍ତି, ମୁଁ ସମସ୍ତଙ୍କ ଭିତରେ ଅଛି। ସର୍ବସ୍ୟ ଚାହಂ ହୃଦୟ ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟ ନିକଟରେ ଅଛି। ପୁଣି ଭଗବାନ କାହିଁ କହୁଛନ୍ତି ମୁଁ ସେମାନଙ୍କ ଭିତରେ ନାହିଁ? ତ ଭଗବାନ ଏଥିପାଇଁ କହୁଛନ୍ତି, ମୁଁ ସେମାନଙ୍କ ଗୁଣରେ ନାହିଁ। ଆମେ ତ ପୃଥିବୀରେ ଜନ୍ମ ହଉ, ଆମେ ତିନୋଟି ଗୁଣ ନେଇଥାଉ, ସତ୍ୟ, ରଜ, ତମ ଗୁଣ, ଯୋଉଟା ଆସିବ। ଆଉ ସେଇ ଗୁଣ ଭୌତିକ ଗୁଣ। ଭଗବାନ ଯେତେବେଳେ ପୃଥିବୀକୁ ଆସନ୍ତି, ତାଙ୍କ ସେ କୌଣସି ଭୌତିକ ଗୁଣ ନିଅନ୍ତି ନାହିଁ। ତାଙ୍କର ସବୁ କିଛି ଆଧ୍ୟାତ୍ମିକ। ଚତୁର୍ଥ ଅଧ୍ୟାୟରେ ପଢିଥିଲୁ, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଅବତି ତତ୍ତ୍ୱତଃ ତ୍ୟକ୍ତ ଦେହಂ ପୁନର୍ଜନ୍ମ ନୈତି ମାମେତି ଅର୍ଜୁନ। ତ ମୋର ଜନ୍ମ ଆଉ କର୍ମ ସବୁ କିଛି ଦିବ୍ୟ, ଏଥିରେ କୌଣସି ଭୌତିକତା ନାହିଁ। ତେଣୁ ମୁଁ ସେମାନଙ୍କ ଗୁଣରେ ନାହିଁ। ତେଣୁ କୁହାଯାଇଛି, ମୁଁ ସେମାନଙ୍କ ଠାରେ ନାହିଁ, କିନ୍ତୁ ମୁଁ ସମସ୍ତଙ୍କ ହୃଦୟରେ ଅଛି। ଏ ସମଗ୍ର ସଂସାର ମୋର ଅବ୍ୟକ୍ତ ରୂପରେ ବ୍ୟାପୃତ। ତ ଭଗବାନ ସବୁଠାରେ ଅଛନ୍ତି। ପ୍ରତ୍ୟେକ ଜୀବନ୍ତ ସଂସ୍ଥାରେ ସେ ଅଛନ୍ତି ପରମାତ୍ମା ରୂପରେ। କେବଳ ମଣିଷ ନୁହଁ, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଇଭେନ ବୃକ୍ଷଲତା, ବୃକ୍ଷଲତାର ମଧ୍ୟ ଜୀବନ ଅଛି। ଏ ସବୁଥିରେ ଭଗବାନ ପରମାତ୍ମା ରୂପରେ ଅଛନ୍ତି, ସମସ୍ତ ଜୀବନ୍ତ ସଂସ୍ଥା ଦେହରେ। ଆଉ ଯେତେ ନିର୍ଜୀବ ସଂସ୍ଥା ଅଛି, ପ୍ରତ୍ୟେକ ଅଣୁ ପରମାଣୁରେ ଭଗବାନ ଅଛନ୍ତି, ତାଙ୍କ ନିରାକାର ରୂପରେ, ଇମ୍ପର୍ସନାଲ ରୂପରେ। ତ ଏକ ଅଣୁ ପରମାଣୁ ଭିତରେ ବି ଜୀବନ ଅଛି, କିଛି ଏନର୍ଜି ଅଛି। ଆମେ ଦେଖୁଛୁ ଗୋଟେ ପଥରଟେ, ଗୋଟେ ଲୁହାଟେ, ଆମେ ଭାବୁଛୁ ହେଲେ ନିର୍ଜୀବ। କିନ୍ତୁ ଭଗବାନ କହୁଛନ୍ତି, ମୁଁ ବି ଆ ଭିତରେ ଅଛି ନିରାକାର ରୂପରେ। ଆଉ ସାଇଣ୍ଟିଫିକାଲି କେମିତି ତାକୁ ପ୍ରୁଭ୍ କରିପାରିବୁ? ଯେତେବେଳେ ଆମେ ଲୁହାଟାକୁ ଭାଙ୍ଗି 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 ଯାଉଛୁ, ବୈଜ୍ଞାନିକ ମାନେ ଯାଉଛନ୍ତି, ସେତେବେଳେ ତାର ଏଟମକୁ ଆସୁଛନ୍ତି, ମାଲେକ୍ୟୁଲ ଏଟମକୁ ଆସୁଛନ୍ତି, ଦେଖୁଛନ୍ତି ଏଟମ ଭିତରେ କିଛି ଆକ୍ଟିଭିଟିଜ ଚାଲିଛି। ଗୋଟେ ନ୍ୟୁକ୍ଲିୟସ ଅଛି, ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ବୁଲୁଛି। ତ ଏଇ ଯୋଉ ଜିନିଷ ବୁଲିବା ପାଇଁ, ଗୋଟେ ଚାରିପଟେ ଆଉ ଗୋଟେ ଜିନିଷ ବୁଲିବା ପାଇଁ ଶକ୍ତି ଦରକାର। ତ ତାର ଅର୍ଥ ଏଇ ନିର୍ଜୀବ ଯୋଉ ଦେଖୁଛୁ, ତା ଭିତରେ ମଧ୍ୟ କିଛି ଶକ୍ତି ଅଛି, କିଛି କାର୍ଯ୍ୟ ଚାଲିଛି, ଯୋଉଟା କି ସାଇଣ୍ଟିଫିକାଲି ବୈଜ୍ଞାନିକ ମାନେ ଦେଖିପାରୁଛନ୍ତି। ତ ଭଗବାନ କହୁଛନ୍ତି, ଏଇ ଯୋଉ ଶକ୍ତି, ଏ ଶକ୍ତି ମୁଁ, ମୋର ଶକ୍ତି। ତ ଭଗବାନ ପ୍ରତ୍ୟେକ ସ୍ଥାନରେ ଅଛନ୍ତି ଅବ୍ୟକ୍ତ ରୂପରେ। ତ ଆମେ ଯଦି ଭଗବାନଙ୍କୁ ବୁଝି ପାରୁନାହୁଁ, ବ୍ୟକ୍ତି ବିଶେଷରେ ଆମେ କନଫ୍ୟୁଜ ହେଇ ଭାବିବୁ ଭଗବାନ ହେଲେ ନିରାକାର ବ୍ରହ୍ମନ। କାହିଁକି? ଭଗବାନ କହୁଛନ୍ତି, ମୁଁ ସବୁଠାରେ ନିରାକାର ରୂପରେ ଅଛି, ପ୍ରତ୍ୟେକ କୋଣ ଅନୁକୋଣରେ। କିନ୍ତୁ ତାର ଅର୍ଥ ନୁହେଁ ଭଗବାନ ଅରିଜିନାଲି ନିରାକାର। यथाकाश स्थित नित्य वायु सर्वत्र गमहान् तथा सर्वाणि भूतानि मत्स्थानीति उपधारय। ଯେପରି ସର୍ବତ୍ର ପ୍ରବାହମାନ ମହାନ ବାୟୁ ସଦା ସର୍ବଦା ଆକାଶରେ ଅବସ୍ଥାନ କରେ, ସେହିପରି ଜାଣେ ଯେ ସମସ୍ତ ଜୀବ ମୋ ଠାରେ ଅବସ୍ଥାନ କରନ୍ତି। ତ ଭଗବାନଙ୍କ ଦେହରେ ଆମେ ସମସ୍ତେ ଅଛୁ। ଯେମିତି ଆକାଶରେ ବାୟୁ ଅଛି, ଠିକ ସେମିତି ଭଗବାନ କହୁଛନ୍ତି, ସମସ୍ତ ଜୀବ ମୋ ଶରୀର ଭିତରେ ଅବସ୍ଥାନ କରୁଛନ୍ତି, ଯୋଉଟା କି ଆମେ 11 ଅଧ୍ୟାୟରେ ଦେଖିବାକୁ ଯାଉଛୁ। ବିଶ୍ୱରୂପ ଦର୍ଶନ ଯୋଗରେ ଭଗବାନ ଦେଖେଇଛନ୍ତି ପ୍ରାକ୍ଟିକାଲି ଅର୍ଜୁନଙ୍କୁ। ପ୍ରକୃତି ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃଷ୍ଣं ବଶଂ ପ୍ରକୃତିର୍ବଶାତ୍। ସମଗ୍ର ଦୃଶ୍ୟ ଜଗତ ମୋର ଅଧୀନସ୍ଥ ଅଟେ। ମୋର ଇଚ୍ଛା ଅନୁଯାୟୀ ଏହା ବାରମ୍ବାର ସୃଷ୍ଟି ହୁଏ, ମୋର ଇଚ୍ଛା ଅନୁସାରେ ଏହା ଶେଷରେ ଧ୍ୱଂସ ହୁଏ। ତ କୃଷ୍ଣ କହୁଛନ୍ତି, ଯାହା କିଛି ଦୃଶ୍ୟ ଜଗତ ତୁମେ ଦେଖୁଛ, ସବୁ କିଛି ମୋର ଅଧୀନ। ଆଉ ଦୁନିଆରେ ଯାହା ବି କିଛି ହଉଛି, ମୋର ଇଚ୍ଛାରେ ସୃଷ୍ଟି ହଉଛି, ମୋର ଇଚ୍ଛାରେ ଧ୍ୱଂସ ହଉଛି। ତ ଆମେ ଯୋଉ ଦେଖୁଛୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବ୍ରହ୍ମା ସୃଷ୍ଟିକର୍ତ୍ତା, ମହେଶ୍ୱର ଧ୍ୱଂସକର୍ତ୍ତା। କିନ୍ତୁ କୃଷ୍ଣ କହୁଛନ୍ତି, ହଁ, ସେମାନେ କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି ଇଚ୍ଛା ହେଲା ମୋର। ଯେମିତି ଗୋଟେ ଷ୍ଟେଟରେ ଚିଫ ମିନିଷ୍ଟର ଅଛନ୍ତି। ଚିଫ ମିନିଷ୍ଟରଙ୍କ ଅଣ୍ଡରରେ ବହୁତ କିଛି ମିନିଷ୍ଟର ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ। ତ ଶିକ୍ଷା ମନ୍ତ୍ରୀ ଗୋଟେ କାର୍ଯ୍ୟ କରୁଛନ୍ତି, ଅଲ୍ଟିମେଟଲି ସେଟା ଇଚ୍ଛା ହେଲା ଚିଫ ମିନିଷ୍ଟର, ତାଙ୍କର ଆପ୍ରୁଭାଲ ବିନା ସେଟା ହେଇପାରିବ ନାହିଁ। ତ ଆମେ ଦେଖୁଛୁ ଯେ ଶିକ୍ଷା ମନ୍ତ୍ରୀ ଏଇଟା କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି ତାଙ୍କ ପଛରେ ଇଚ୍ଛା ଅଛି ଚିଫ ମିନିଷ୍ଟରଙ୍କର। ଠିକ ସେମିତି ବ୍ରହ୍ମା ଆଉ ମହେଶ୍ୱର ହେଲେ ସେକେଣ୍ଡାରୀ କ୍ରିଏଟର ଆଉ ଡିଷ୍ଟ୍ରକ୍ଟର, କିନ୍ତୁ ଅଲ୍ଟିମେଟଲି ଇଚ୍ଛା ହଉଛି କୃଷ୍ଣଙ୍କର। ତ ଇଚ୍ଛା କରିବେ, ତାକୁ ଏକ୍ଜିକ୍ୟୁଟ ବ୍ରହ୍ମା କରିବେ। ସେ ଇଚ୍ଛା କଲେ ସୃଷ୍ଟି ପାଇଁ, ବ୍ରହ୍ମା ସୃଷ୍ଟି କଲେ। ସେ ଇଚ୍ଛା କଲେ ଧ୍ୱଂସ ପାଇଁ, ପ୍ରଳୟ ପାଇଁ, ମହେଶ୍ୱର ତାର ପ୍ରଳୟ କଲେ। ତ ସେମାନେ ହେଲେ ସେକେଣ୍ଡାରୀ କ୍ରିଏଟର, ଆଉ ସବୁ କିଛି ହଉଛି କୃଷ୍ଣଙ୍କର ଇଚ୍ଛାରେ। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ୍ ହେତୁନାନ୍ୟେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ବହୁତ ସୁନ୍ଦର ଶ୍ଲୋକ। ବହୁତ ଲୋକ କହନ୍ତି ଭଗବାନ ହେଲେ ଲାଇଟ୍ ଏନର୍ଜି, ଭଗବାନ ହେଲେ ଶକ୍ତି, କିଛି ଗୋଟେ ଶକ୍ତି ଅଛି। ତ ଆଗରୁ ଆମେ ପଢି ସାରିଛୁ ଅଲରେଡି, ଭଗବାନ କହିଛନ୍ତି, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଏ ଶକ୍ତି ହେଲା ମୋର ଶକ୍ତି, ମୁଁ ଶକ୍ତି ନୁହଁ। ଏଇଠି ଭଗବାନ କହୁଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ୍। ଏ ପ୍ରକୃତି ମୋ ଅଧ୍ୟକ୍ଷତାରେ କାମ କରୁଛି। ତାର ଅର୍ଥ ମମ ମାୟା, ଏଇଟା ମୋର ଏନର୍ଜି। ତ ମୁଁ ହେଲି ଏନର୍ଜିର ସୋର୍ସ, ମୋର ଏନର୍ଜି। ଆଉ ଏଠି କହୁଛନ୍ତି, ମୁଁ ହେଲି କଣ୍ଟ୍ରୋଲର ଅଫ ଏନର୍ଜି, ମୋର ଅଧ୍ୟକ୍ଷତାରେ କାମ କରୁଛି। ତାହେଲେ ମୁଁ ସେ ଏନର୍ଜିକୁ କଣ୍ଟ୍ରୋଲ ବି କରୁଛି। ତାର ଅର୍ଥ ଭଗବାନ ଶକ୍ତି ନୁହନ୍ତି, ଏନର୍ଜି ନୁହନ୍ତି, ଭଗବାନ ହେଲେ ଶକ୍ତିମାନ, ଏନର୍ଜେଟିକ୍ସ। ତେଣୁ ଶକ୍ତି ଆମେ କାହାକୁ କହୁ ନା ଦେବୀ। ଶକ୍ତି ହେଲେ ଦେବୀ, ଦୁର୍ଗା ଦେବୀଙ୍କୁ ଶକ୍ତି ବୋଲି କୁହାଯାଏ। ତେଣୁ ଯୋଉମାନେ ଭାବନ୍ତି ଭଗବାନ ହେଲେ ଶକ୍ତି, ଏନର୍ଜି, ତେଣୁ ସେଟା ଭୁଲ ଜିନିଷ। ଭଗବାନ ନିଜେ କହୁଛନ୍ତି, ମୁଁ ଏନର୍ଜି ନୁହଁ, ମୁଁ ହେଲି ଏନର୍ଜେଟିକ। କାହିଁକି ନା ଏନର୍ଜି କାର୍ଯ୍ୟ କରିବା ପାଇଁ, ଶକ୍ତି କାର୍ଯ୍ୟ କରିବା ପାଇଁ ଜଣେ ବ୍ୟକ୍ତି ଦରକାର, ଯିଏ ଶକ୍ତିକୁ କାର୍ଯ୍ୟ କରାଇବ, ଯାହାର ଅଧ୍ୟକ୍ଷତାରେ ଶକ୍ତି କାର୍ଯ୍ୟ କରିବ। ଯେମିତି ଆପଣଙ୍କର ଲାଇଟ୍ ଅଛି, ଫ୍ୟାନ୍ ଅଛି, ସବୁ ଆପେ ଆପେ କେବେ ବୁଲିବ ନାହିଁ। ଜଣେ ଯାଇ ସୁଇଚ୍ ଅନ୍ କରିବାକୁ ପଡିବ, ତାହେଲେ ଯାଇକି ଫ୍ୟାନ୍ ବୁଲିବ, ଲାଇଟ୍। ଠିକ ସେମିତି ଶକ୍ତି ନିଜ ଇଚ୍ଛାରେ କାର୍ଯ୍ୟ କରିପାରିବ ନାହିଁ, ତାକୁ ଚଳେଇବା ପାଇଁ ଜଣେ ବ୍ୟକ୍ତି ଦରକାର। ଆଉ ଭଗବାନ ଯଦି ଶକ୍ତି ହେଲେ, ତାଙ୍କୁ ଚଳେଇବା ଲୋକ ତାଙ୍କଠୁ ବଡ ହବା ଦରକାର। ତେଣୁ ଭଗବାନ ଶକ୍ତି ନୁହନ୍ତି, ଭଗବାନ ହେଲେ ଶକ୍ତିମାନ। ହେତୁନାନ୍ୟେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ଆଉ ମୋର ଅଧ୍ୟକ୍ଷରେ ପ୍ରକୃତି କାର୍ଯ୍ୟ କରୁଛି, ଆଉ ସେଇ କାରଣରୁ ଜଗତ ଚକ୍ର ପରି ଘୁରୁଛି। ମାନେ ସୃଷ୍ଟି ହଉଛି, ଧ୍ୱଂସ ହଉଛି, ପୁଣି ସୃଷ୍ଟି ହଉଛି, ଧ୍ୱଂସ ହଉଛି। ଏସବୁ ମୋର ଅଧ୍ୟକ୍ଷତାରେ ଚାଲିଛି। ଯଦି ବା ଆମେ ଦେଖୁଛୁ ପ୍ରକୃତି ଏସବୁ ଜିନିଷ କରୁଛି, ଅଲ୍ଟିମେଟଲି ଇଚ୍ଛା ହେଲା ମୋର। ଅବଜାନନ୍ତି ମାଁ ମୂଢ଼ା ମନୁଷ୍ୟ ତନୁ ଆଶ୍ରିତମ୍ ପରମ ଭାବ ଅଜାନନ୍ତ ମମ ଭୂତ ମହେଶ୍ୱରମ୍। ଅବଜାନନ୍ତି ମାଁ ମୂଢ଼, ମୂଢ଼ ମାନେ ଅତ୍ୟନ୍ତ ମୂର୍ଖ ବ୍ୟକ୍ତି ମାନେ ମତେ ବୁଝିପାରନ୍ତି ନାହିଁ। ମନୁଷ୍ୟ ତନୁ ଆଶ୍ରିତମ, ମୁଁ ଯେତେବେଳେ ମଣିଷ ରୂପରେ ଆସେ, ସେମାନେ ମତେ ଜମା ବୁଝିପାରନ୍ତି ନାହିଁ। କାହିଁକି ନା ପରମ ଭାବ ଅଜାନନ୍ତ ମମ ଭୂତ ମହେଶ୍ୱର, ସେମାନେ ମୋର ଦିବ୍ୟ ରୂପ, ଦିବ୍ୟ ଗୁଣକୁ ଜମା ବୁଝିପାରନ୍ତି ନାହିଁ। ତେଣୁ ସେମାନେ ମୂର୍ଖ। ଏ ମୂଢ ବ୍ୟକ୍ତି ମାନେ ମତେ ଜମା ବୁଝିପାରନ୍ତି ନାହିଁ। କୃଷ୍ଣ ଯେତେବେଳେ ମଣିଷ ରୂପରେ ଆସନ୍ତି, ରାମଚନ୍ଦ୍ର ଯେତେବେଳେ ମଣିଷ ରୂପରେ ଅଛନ୍ତି, ସେତେବେଳେ ସେମାନେ ଭାବୁଛନ୍ତି, ଭାବନ୍ତି ଏମାନେ ହେଲେ ସାଧାରଣ ମଣିଷ ଆମ ଭଳି। ଯେମିତି ବୁଦ୍ଧ, ବୁଦ୍ଧଙ୍କୁ ଆମେ ଜାଣିଛୁ ହେଲେ ବିଷ୍ଣୁଙ୍କର ଅବତାର, କିନ୍ତୁ ଆଜି ବି ବୁଦ୍ଧିଜିମ୍, ବୁଦ୍ଧ ଧର୍ମର ଲୋକମାନେ ସେମାନେ ବୁଦ୍ଧଙ୍କୁ ଭଗବାନ ବୋଲି ବିଶ୍ୱାସ କରନ୍ତି ନାହିଁ। ସେମାନେ ଭାବନ୍ତି ଭଗବାନ ବୋଲି କେହି ନାହାନ୍ତି, ବୁଦ୍ଧଦେବ ହେଲେ ଜଣେ ସାଧାରଣ ମଣିଷ ଆମ ଭଳି, ସେ ଆସିଥିଲେ ଆମକୁ କିଛି ଜ୍ଞାନ ଦେବା ପାଇଁ, ସେ ଆମର ଗୁରୁ, ବାସ୍ ଏତିକି। ତ ତେଣୁ ଆମେ ଭଗବାନଙ୍କୁ ଭଗବାନଙ୍କ ରୂପରେ ଗ୍ରହଣ କରିବା ପାଇଁ ବହୁତ ଇଣ୍ଟେଲିଜେନ୍ସ ଦରକାର। ତ ଯାହା ପାଖରେ ନାହିଁ ସେ କେବେ ଭଗବାନଙ୍କୁ ଗ୍ରହଣ କରିପାରିବ ନାହିଁ। ତ କିଛି ଲୋକ ଅଛନ୍ତି ସେମାନେ ଭାବୁଥିଲେ କୃଷ୍ଣ ଜଣେ ମଣିଷ, ବହୁତ ଇଣ୍ଟେଲିଜେଣ୍ଟ ଲୋକ, ସେ ବହୁତ ବଡ ପଲିଟିସିଆନ, ବହୁତ ବଡ ମାୟାବୀ, ସେ କିଛି ସେ ଗୋଟେ ମ୍ୟାଜିକ ଜାଣିଥିଲେ, ମ୍ୟାଜିସିଆନ, ଏମିତି ହିସାବରେ ମଧ୍ୟ କିଛି ଲୋକ ଗ୍ରହଣ କରନ୍ତି। ଶାସ୍ତ୍ର ହିସାବରେ ସେମାନଙ୍କୁ ମୂଢ ବୋଲି କୁହାଯାଉଛି। କାହିଁକି? ସେମାନେ ଭଗବାନଙ୍କର ଦିବ୍ୟ ରୂପ, ଦିବ୍ୟ ଗୁଣକୁ ଜାଣିପାରନ୍ତି ନାହିଁ। କାହିଁକି ଜାଣିପାରନ୍ତି ନାହିଁ? ଅଲ୍ଟିମେଟଲି ଭଗବାନ ଆମକୁ କହିସାରିଛନ୍ତି। କାହିଁକି? ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢୟମ ନା ବିଜାନାତି ଲୋକମାମ ଅଜମ ଅପ୍ୟମ। କୃଷ୍ଣ କହୁଛନ୍ତି ମୁଁ ସେମାନଙ୍କୁ ପ୍ରକାଶ ହିଁ କରେ ନାହିଁ, ତ ସେଥିପାଇଁ ସେମାନେ ମତେ ବୁଝିପାରନ୍ତି ନାହିଁ। ତ କ୍ୱେଶ୍ଚନ ଉଠୁଛି କାହିଁକି ସେମାନଙ୍କୁ ପ୍ରକାଶ କରନ୍ତି ନାହିଁ କୃଷ୍ଣ? କୃଷ୍ଣ ପ୍ରକାଶ କଲେ ତ ସେମାନେ ଜାଣିପାରନ୍ତେ, କାହିଁକି ପ୍ରକାଶ କରନ୍ତି ନାହିଁ? ନା ସେମାନଙ୍କର ବହୁତ କିଛି ପାପ ଅଛି, ତାଙ୍କର ସ୍ୱୀକୃତି ନଥାଏ। ତେଣୁ ସେମାନେ ମତେ ବୁଝିପାରନ୍ତି ନାହିଁ, ମୁଁ ତାଙ୍କୁ ପ୍ରକାଶ କରେ ନାହିଁ, ମୋ ଯୋଗ ମାୟା ବଳରେ ମୁଁ ନିଜକୁ କଭର କରିଦିଏ। ମୋଘ ସାମୋଘ କର୍ମଣ୍ୟୋ ମୋଘ ଜ୍ଞାନ ବିଚେତସଃ ରାକ୍ଷସୀ ମାସୁରୀଂ ଚୈବ ପ୍ରକୃତି ମହାନିଂସିତା ମହାନିଂସିତା। ଯେଉଁମାନେ ଏପରି ବିସ୍ମିତ ସେମାନେ ଭୂତ ଓ ନାସ୍ତିକ ଦୃଷ୍ଟିକୋଣକୁ ଆକର୍ଷିତ ହୁଅନ୍ତି। ଏହି ଭ୍ରାନ୍ତ ଅବସ୍ଥାରେ ମୁକ୍ତି ପାଇଁ ସେମାନେ ଆଶା, ସେମାନଙ୍କର ଆଶା, ଫଳପ୍ରଦ କାର୍ଯ୍ୟକଳାପ ଏବଂ ଜ୍ଞାନର ସଂସ୍କୃତି ସବୁ ପରାସ୍ତ ହୁଏ। ତ ତାର ଅର୍ଥ ଯେହେତୁ ସେମାନଙ୍କର ବହୁତ କିଛି ପାପ ଅଛି ମନରେ, ଶରୀରରେ, ତେଣୁ ସେମାନେ ଭଗବାନଙ୍କୁ ଜମା ବୁଝିପାରନ୍ତି ନାହିଁ। ଯେହେତୁ ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ, ସେମାନେ କାହା ପ୍ରତି ଆକୃଷ୍ଟ ହୁଅନ୍ତି? ନା ନାସ୍ତିକ ଜିନିଷ ପ୍ରତି ଆକୃଷ୍ଟ ହୁଅନ୍ତି। ତ ସେମାନେ ଭାବନ୍ତି ଭଗବାନ ବୋଲି କେହି ନାହାନ୍ତି, ଏ ପୃଥିବୀ ଆପେ ଆପେ ସୃଷ୍ଟି ହେଇଛି। ଆଜିକାଲିରେ ଯେମିତି ବୈଜ୍ଞାନିକ ଅଛନ୍ତି, ମଡର୍ଣ୍ଣ ସାଇଣ୍ଟିଷ୍ଟ, ଆଗ କାଳର ବୈଜ୍ଞାନିକ ଡେଫିନେଟଲି ଭଗବାନଙ୍କୁ ବିଶ୍ୱାସ କରୁଥିଲେ। ଆଇନଷ୍ଟାଇନ, ନ୍ୟୁଟନ ମାନେ ବହୁତ ଜିନିଷ ଭଗବାନଙ୍କ ବିଷୟରେ କହିଛନ୍ତି। ଆଉ ସେମାନେ କହିଛନ୍ତି ଭଗବାନଙ୍କର ବିନା ଏସବୁ ଜିନିଷ ଏ ସୃଷ୍ଟି ପସିବଲ ନୁହଁ, ଗ୍ରହଣ କରିଛନ୍ତି। କିନ୍ତୁ ଆଧୁନିକ ବୈଜ୍ଞାନିକ ଅଳ୍ପ ବୁଦ୍ଧି ସମ୍ପନ୍ନ ବୈଜ୍ଞାନିକ, ତ ସେମାନେ ଚେଷ୍ଟା ଚଲେଇଛନ୍ତି ଯେ ଆମେ କେମିତି ପ୍ରୁଭ କରିବୁ ଭଗବାନ ନାହାନ୍ତି ବୋଲି। ଏଇଆ ଗୋଟେ କରିଦେଲେ ଭଗବାନ ନାହାନ୍ତି, କାହିଁକି ନା ମୁଁ ବି ଏ ଜିନିଷ କରିପାରୁଛି, ତ ଭଗବାନଙ୍କର ଦରକାର କଣ? କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଗୋଟେ ଜୀବନ୍ତ ସଂସ୍ଥା ତିଆରି କରିପାରୁନାହାନ୍ତି। ମଣିଷ ତ ବହୁତ ଦୂରର କଥା, ଗୋଟେ ପିମ୍ପୁଡ଼ି ବି ତିଆରି କରିପାରୁନାହାନ୍ତି ଭଗବାନଙ୍କ ସାହାଯ୍ୟ ବିନା। ତେଣୁ ଏ ଟାଇପ ର ଲୋକମାନେ, କାହିଁକି ନା ସେମାନେ ବହୁତ ପାପ କର୍ମ କରିଛନ୍ତି, ତାଙ୍କ ମନରେ ବହୁତ କିଛି ପାପ ଅଛି, ତେଣୁ ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ। ସେମାନେ ନାସ୍ତିକ ଦୃଷ୍ଟିକୋଣକୁ ଆକର୍ଷିତ ହୁଅନ୍ତି। ଆଉ ଯେତେ ପର୍ଯ୍ୟନ୍ତ ସେମାନେ ନାସ୍ତିକ ଦୃଷ୍ଟିକୋଣକୁ ଆକର୍ଷିତ ହେବେ, ସେମାନେ ମୁକ୍ତି ପାଇପାରିବେ ନାହିଁ। ତ ତାଙ୍କର ଧର୍ମରେ ଶ୍ରଦ୍ଧା ନଥାଏ। ଅଶ୍ରଦ୍ଧା ଧ୍ୟାନ ପୁରୁଷ ଧର୍ମସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବତ୍ମନି, ଯୋଉଟା କି ପଢିଲେ ଏବେ। ଯେତେ ପର୍ଯ୍ୟନ୍ତ ତାଙ୍କର ଧର୍ମରେ ବିଶ୍ୱାସ ନାହିଁ, ଭଗବାନଙ୍କୁ ବୁଝି ପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ମୁକ୍ତି ପାଇପାରିବେ ନାହିଁ। ବାରମ୍ବାର ଏ ସଂସାରକୁ ଆସିବେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ବାରମ୍ବାର କଷ୍ଟ ପାଇବେ। ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀ ପ୍ରକୃତିମାଶ୍ରିତାଃ ଭଜନ୍ତ ଅନନ୍ୟମାନସ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ହେ ପୁତ୍ର, ଯେଉଁମାନେ ଭ୍ରାନ୍ତ ନୁହନ୍ତି, ମହାନ ଆତ୍ମା ମାନେ ସ୍ୱଶରୀର ପ୍ରକୃତିର ସୁରକ୍ଷା ଅଧୀନରେ ଅଛନ୍ତି, ସେମାନେ ଭକ୍ତି ସେବାରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ, କାରଣ ସେମାନେ ମତେ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଜାଣନ୍ତି, ମୂଳ ଅବିସ୍ମରଣୀୟ। ତ ଭଗବାନ କହନ୍ତି କିଛି ଲୋକ ଅଛନ୍ତି ଦୁନିଆରେ ଯେଉଁମାନେ କେବେ ବି କନଫ୍ୟୁଜ ନୁହଁ, ସେମାନେ କ୍ଲିୟରଲି ଜାଣିଛନ୍ତି ମୁଁ କିଏ, ସେମାନେ କ୍ଲିୟରଲି ଜାଣିଛନ୍ତି ଭଗବାନଙ୍କୁ। କାହିଁକି? ନା ସେମାନେ ହେଲେ ଜ୍ଞାନୀ, ଜ୍ଞାନୀ। ତ ଆମେ ଯେତେବେଳେ ଠିକ ଜ୍ଞାନ ଆହରଣ କରୁଛୁ, ଠିକ ଲୋକଠୁ, ଠିକ ସଂସ୍ଥାଠୁ, ତ ଆମେ ଆଧ୍ୟାତ୍ମିକତାରେ ଆମର କୌଣସି କନଫ୍ୟୁଜନ ରହେ ନାହିଁ। କିନ୍ତୁ ଯେତେବେଳେ ଆମେ ଜ୍ଞାନ ଆହରଣ କରୁଛୁ ଭୁଲ ଲୋକଠୁ, ଭୁଲ ସଂସ୍ଥାଠୁ, ଆମ ଲାଇଫ ଆହୁରି ବେଶୀ ବେଶୀ କନଫ୍ୟୁଜନକୁ ପଳେଇଯିବ। ତ ସେଥିପାଇଁ କୁହାଯାଇଛି ଯେ ଠିକ ସୋର୍ସରୁ ଆମେ ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରିବା ଉଚିତ। ଯେମିତି ଚାରିଟି ସମ୍ପ୍ରଦାୟ କୁହାଯାଇଛି। ଆମେ ଯେତେବେଳେ କୌଣସି ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରିବୁ, ଯୋଉ ବ୍ୟକ୍ତି ଆମକୁ ଆଧ୍ୟାତ୍ମିକ ଜ୍ଞାନ ଦଉଛି, ସେ କୋଉ ସମ୍ପ୍ରଦାୟରୁ ଆସିଛନ୍ତି, କୋଉ ସମ୍ପ୍ରଦାୟରୁ ଜ୍ଞାନ ଆହରଣ କରିଛନ୍ତି, ସେ ତାହା ଜାଣିବା ନିହାତି ଦରକାର। ନହେଲେ ଆମେ ଜାଣି ସାରିଲା ପରେ ଆହୁରି ବେଶୀ କନଫ୍ୟୁଜ ହେଇଯିବୁ, ଆହୁରି ଆମେ ବେଶୀ ବେଶୀ ନାସ୍ତିକ ଆଡକୁ ପଳେଇବୁ। କାହିଁକି? ଭଗବାନଙ୍କୁ ଜମା ବୁଝିପାରିବୁ ନାହିଁ। କିନ୍ତୁ ଯଦି ଆମେ ଠିକ ରାସ୍ତାରେ ଯାଉ, ଆଧ୍ୟାତ୍ମିକତା ଆମ ପାଇଁ ଅତ୍ୟଧିକ ସୁନ୍ଦର ଜିନିଷ ହବ। ଆମେ ବହୁତ ସୁନ୍ଦର ବୁଝିପାରିବୁ, ଆମେ ତା ପ୍ରତି ଆକୃଷ୍ଟ ହବୁ। ତ ଭଗବାନ କହୁଛନ୍ତି, କିଛି ମହାନ ଆତ୍ମା ମାନେ କେବେ ବି ଭ୍ରାନ୍ତ ନୁହନ୍ତି, କେବେ କନଫ୍ୟୁଜ ନୁହନ୍ତି। ସେମାନେ ଅତି ସୁନ୍ଦର ଭାବେ ଭକ୍ତି ସେବା କରନ୍ତି, କାରଣ ସେମାନେ ମତେ ଠିକ ଭାବରେ ବୁଝିପାରିଛନ୍ତି। ତ ଆମକୁ ମଧ୍ୟ ଏଇଟା ପ୍ରଯୁଜ୍ୟ। ଆମେ ଯଦି କାହାଠୁ ଶୁଣିଲା ପରେ କିଛି କନଫ୍ୟୁଜ ହେଇଯାଉଛି, ତାର ଅର୍ଥ ଆମେ ଠିକ ୱେରୁ, ଠିକ ସୋର୍ସରୁ ଜ୍ଞାନ ଆହରଣ କରିନାହୁଁ। ସତତ କୀର୍ତ୍ତୟନ୍તો ମାಂ ଯଜନ୍ତଶ୍ଚ ଦୃଢ଼ବ୍ରତା ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ତ ଭଗବାନ ଏଇ ନବମ ଅଧ୍ୟାୟ ଆଉ ଲାଷ୍ଟ ଅଷ୍ଟାଦଶ ଅଧ୍ୟାୟରେ କିଛିଟା ଇନଷ୍ଟ୍ରକ୍ସନ ଦେଇଛନ୍ତି ଆମକୁ। ତ ସେ ଜିନିଷ ଆମକୁ କରିବାକୁ ପଡିବ। ସର୍ବଦା ମୋର ଜପ କର, ବହୁତ ନିଷ୍ଠାର ସହିତ ଚେଷ୍ଟା କର, ମୋ ସମ୍ମୁଖରେ ପ୍ରଣାମ କର। ଏହି ମହାନ ଆତ୍ମା ମାନେ ମତେ ସର୍ବଦା ଭକ୍ତି ସହିତ ଉପାସନା କରନ୍ତି। ତ କାହିଁକି ଭଗବାନ କହୁଛନ୍ତି? ଲାଗୁଛି ଯେ ଭଗବାନ ଟିକେ ଇଗୋଷ୍ଟିକ। ମତେ ମୋର କୀର୍ତ୍ତନ କର, ମୋର ଜପ କର, ମତେ ପ୍ରଣାମ କର, କାହିଁକି ଏମିତି କହିବେ? ସେଇଥିପାଇଁ କହିଛନ୍ତି ନା, ଆମର ପ୍ୟୁରିଫିକେସନ ହବା ପାଇଁ ଆଉ କୌଣସି ରାସ୍ତା ନାହିଁ। ଆମେ ଭଗବାନଙ୍କ ଶରଣରେ ଗଲେ ଯାଇ ମାୟା ହଟିବ। ମାମ ଏବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଆମେ ଯୋଉ ମାୟା ଅଣ୍ଡରରେ ଅଛୁ, ଆମେ ସମ୍ପୂର୍ଣ୍ଣ ଭ୍ରମରେ ଅଛୁ। ସେ ମାୟାକୁ ହଟେଇବାର ରାସ୍ତା ହେଲା ଗୋଟିଏ, ଆମେ ଭଗବାନଙ୍କ ଶରଣରେ ଯିବୁ। ଭଗବାନଙ୍କ ଶରଣରେ ଯିବାର ରାସ୍ତା ହେଲା ଏସବୁ: ଜପ କର, ପ୍ରଣାମ କର, ସେବା କର, ଚେଷ୍ଟା କର, ସତତ କୀର୍ତ୍ତନ କୀର୍ତ୍ତନ କର। ତ ଏଇମାନେ ଧୀରେ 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 ବିଶୁଦ୍ଧ ହେଇଯାଆନ୍ତି, ତାପରେ ମତେ ବହୁତ ସୁନ୍ଦର ଭାବେ ଜାଣିପାରନ୍ତି। ତ କିଛି ଲୋକ ଭଗବାନଙ୍କୁ ବହୁତ ସୁନ୍ଦର ବୁଝିପାରୁଛନ୍ତି, କିଛି ଲୋକ ବୁଝିପାରୁନାହାନ୍ତି। ଆଉ ଯୋଉମାନେ ବୁଝି ପାରୁନାହାନ୍ତି, ସେମାନେ କହୁଛନ୍ତି ଏମାନେ ଅନ୍ଧବିଶ୍ୱାସରେ ଶିକାର ହେଇଛନ୍ତି। ଯେମିତି ଗୋଟେ ମ୍ୟାଥମେଟିକ୍ସ କିଛି ପିଲା କରିପାରୁଛନ୍ତି, କିଛି ପିଲା କରିପାରୁନାହାନ୍ତି। ଯଦି କିଛି ପିଲା କରିପାରୁନାହାନ୍ତି, ସେମାନେ କହିବେ ମ୍ୟାଥମେଟିକ୍ସ ଟା ଭୁଲ ଦିଆହେଇଛି, କେହି ଗ୍ରହଣ କରିବେନି ତାକୁ। ଯଦି ଭୁଲ ଦିଆହେଇଛି, ତାହେଲେ କିଛି ପିଲା କରି କେମିତି ପାରୁଛନ୍ତି? ଏକ୍ଜାକ୍ଟଲି ସେଇ ଜିନିଷ ଅଛି। କିଛି ଲୋକ ଯୋଉ କହୁଛନ୍ତି ଏଇଟା ହେଲା ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ ନୁହଁ, ଏଇଟା ହେଲା ବିଜ୍ଞାନ। ଆମେ ଯଦି ଅଜ୍ଞାନ ହିସାବରେ ଯାଉ, ଏଇଟା ହେଲା ବିଶ୍ୱାସ। ଆଧ୍ୟାତ୍ମିକତା ହେଲା ଗୋଟେ ବିଶ୍ୱାସ। ଆମେ ଯଦି ଜ୍ଞାନ ହିସାବରେ ଯାଉ, ଆଧ୍ୟାତ୍ମିକତା ହେଲା ଗୋଟେ ବିଜ୍ଞାନ। ଏଇଟା ହେଲା ଆଧ୍ୟାତ୍ମିକ ବିଜ୍ଞାନ। ଯେମିତି ଭୌତିକ ବିଜ୍ଞାନ ଆମେ ପଢୁଛୁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସେମିତି ଏଇଟା ହେଲା ଆଧ୍ୟାତ୍ମିକ ବିଜ୍ଞାନ, ଯୋଉଟା କି ବହୁତ ହାୟର ସାଇନ୍ସ। ତେଣୁ ସାଧାରଣ ଲୋକେ, ବହୁତ ଲୋକ ତାକୁ ବୁଝିପାରିବେନି। ଠିକ ରାସ୍ତାରେ ଗଲେ ତାକୁ ବୁଝିପାରିବେ। ପିତାହମସ୍ୟ ଜଗतो ମାତା ଧାତା ପିତାମହ ବେଦ୍ୟଂ ପବିତ୍ରମୋଙ୍କାରଂ ଋକ୍ସାମ ଯଜୁରେବ ଚ। ମୁଁ ଏ ବ୍ରହ୍ମାଣ୍ଡର ପିତା, ମାତା, ଧାରଣକର୍ତ୍ତା, ପିତାମହ। କୃଷ୍ଣ କହୁଛନ୍ତି, ମୁଁ ହେଲି ସବୁ କିଛି। ମୁଁ ବି ପିତା, ମୁଁ ବି ମାତା, ମୁଁ ବି ପିତାମହ, ମୁଁ ଧାରଣକର୍ତ୍ତା। ସମସ୍ତେ ମୋ ଶରୀର ଭିତରେ ଅଛନ୍ତି। ମୁଁ ଜ୍ଞେୟ, ଯାହା ଜାଣିବା ଉଚିତ, ପବିତ୍ରକାରୀ। ମୁଁ ହେଲି ଓମକାର। ଅଧିକାଂଶ ଶ୍ଲୋକ, ମନ୍ତ୍ର ଆରମ୍ଭ ହେଇଥାଏ ଓଂ ରୁ। ତ କୃଷ୍ଣ କହୁଛନ୍ତି, ବହୁତ ଲୋକ ଏଇଟା ଉଚ୍ଚାରଣ ତ କରନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ଏ ଓଂ ର ଅର୍ଥ କଣ। କୃଷ୍ଣ କହୁଛନ୍ତି ଯେ ଓମ୍ ହେଲି ମୁଁ, ମତେ ରିପ୍ରେଜେଣ୍ଟ କରେ ଓମ୍। ତାପରେ ମୁଁ ହେଲି ଋକ୍, ସାମ, ଯଜୁର, ବେଦ। ତ ଆମେ ପଢିଥିଲୁ, ଯେତେ ବୈଦିକ ଲିଟରେଚର ଅଛି, ସବୁ ଭଗବାନଙ୍କର ପୁସ୍ତକ ରୂପ। ତ କୃଷ୍ଣ ସେଇ ହିସାବରେ କହୁଛନ୍ତି, ଋକ୍, ସାମ, ଯଜୁର୍ବେଦ ଏସବୁ ମତେ ହିଁ ରିପ୍ରେଜେଣ୍ଟ କରେ। ତ ଅଲ୍ଟିମେଟଲି ନିରାକାରବାଦୀ, ମାୟାବାଦୀ ମାନେ ଶାସ୍ତ୍ରକୁ ଗ୍ରହଣ କରନ୍ତି ନାହିଁ। ତ ତାର ଅର୍ଥ ସେମାନେ ମଧ୍ୟ ନାସ୍ତିକ। ଯଦି ବା ସେମାନେ କହନ୍ତି ଆମେ ଭଗବାନଙ୍କୁ ବିଶ୍ୱାସ କରୁ ଲାଇଟ, ଏନର୍ଜି, ନିରାକାର ବ୍ରହ୍ମାଣ୍ଡ ରୂପରେ, କିନ୍ତୁ ଯେହେତୁ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଶାସ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ତ ସେମାନେ ବି ଗୋଟେ ଟାଇପର ନାସ୍ତିକ। ନାସ୍ତିକ କଣ? ସେ କହିବେ ଭଗବାନଙ୍କୁ ମୁଁ ବିଶ୍ୱାସ କରେ, ଭଗବାନ ବୋଲି କେହି ନାହାନ୍ତି। କିନ୍ତୁ ଏମାନେ କହନ୍ତି ଭଗବାନଙ୍କୁ ଆମେ ବିଶ୍ୱାସ କରୁଛୁ, କିନ୍ତୁ ସେ ଯାହାକୁ ଭଗବାନ ବୋଲି କହନ୍ତି, ସେ ଆକ୍ଚୁଆଲି ଭଗବାନ ନୁହନ୍ତି। ତ ତେଣୁ ବେଶୀ କିଛି ଲାଭ ଏଥିରେ ମିଳେ ନାହିଁ। ଗତିର୍ଭକ୍ତ ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନଂ ନିଧନଂ ବୀଜମପ୍ୟୟମ୍। ମୋ ଲକ୍ଷ୍ୟ, ରକ୍ଷକ, ଗୁରୁ, ସାକ୍ଷୀ, ବାସସ୍ଥାନ, ଆଶ୍ରୟ ଓ ସବୁଠୁ ପ୍ରିୟ ବନ୍ଧୁ। ମୁଁ ସୃଷ୍ଟି ଏବଂ ବିନାଶ ପ୍ରତ୍ୟେକ ଜିନିଷର ଆଧାର, ବିଶ୍ରାମ ସ୍ଥାନ ଏବଂ ଅନନ୍ତ ବୀଜ। ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା, ମରୁଡ଼ିକୁ ନିୟନ୍ତ୍ରଣ କରେ। ମୋର ଅମରତା ଏବଂ ମୁଁ ମଧ୍ୟ ମୃତ୍ୟୁର ବ୍ୟକ୍ତିତ୍ୱ ଉଭୟ ଅଛନ୍ତି। ଅବିଶ୍ୱାସ ମୋ ଭିତରେ ଅଛି। ତ ଅଲ୍ଟିମେଟଲି କୃଷ୍ଣ କହୁଛନ୍ତି, ମୁଁ ହେଲି ସବୁ କିଛି। ଯାହା ବି କିଛି ଦୁନିଆରେ ଦେଖୁଛ, ସବୁ କିଛି ମୋଠୁ ଆସିଛି। ମୋ ବିନା କିଛି ପସିବଲ ନୁହଁ। ବର୍ଷା, ମରୁଡ଼ି, ଉତ୍ତାପ ସବୁକୁ ମୁଁ ନିୟନ୍ତ୍ରଣ କରେ। ଏସବୁ ହେଲା ପ୍ରକୃତିରୁ ଆସିଛି। ଆଉ କୃଷ୍ଣ କହିଲେ, ମୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚର। ପ୍ରକୃତିକୁ ମୁଁ ହିଁ କଣ୍ଟ୍ରୋଲ କରୁଛି। ବହୁତ ସୁନ୍ଦର ବେଦ ବିଷୟରେ ଜିନିଷ କୁହାଯାଇଛି ଏଠି। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମ ଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ଯେତେବେଳେ ସେମାନେ ଏଇ ସ୍ୱର୍ଗୀୟ ଭାବନା ଉପଭୋଗ କରନ୍ତି, ସେମାନେ ପୁନର୍ବାର ଏହି ମର୍ତ୍ତ୍ୟ ଗ୍ରହକୁ ଫେରି ଆସନ୍ତି। ସେପରି ସେମାନେ ବେଦ, ଯେଉଁମାନେ ବେଦକୁ ଅନୁସରଣ କରନ୍ତି, ସେମାନେ କେବଳ ଅସ୍ଥାୟୀ ସୁଖ ପ୍ରାପ୍ତ କରନ୍ତି। ତ ବେଦ ଆଉ ଭଗବତ ଗୀତା ଭିତରେ ଡିଫରେନ୍ସ କଣ? ବହୁତ ଲୋକଙ୍କ ମନରେ କ୍ୱେଶ୍ଚନ। ବେଦ ଆମକୁ କହୁଛି ଆମେ ଦୁନିଆରେ କେମିତି ଖୁସିରେ ରହିବୁ। ବିଭିନ୍ନ ନୀତି ନିୟମ ଅଛି। ସତ୍ୟ, ରଜ, ତମ ଗୁଣ କେମିତି ହିସାବରେ କାର୍ଯ୍ୟ କରିବୁ ଆଉ ଏଇ ଦୁନିଆରେ କେମିତି ଖୁସିରେ ରହିବୁ। କିନ୍ତୁ ଭଗବତ ଗୀତା ସେଇଆ କହୁନି। ଭଗବତ ଗୀତା କହୁଛି, ଏ ଦୁନିଆରେ ଖୁସିରେ ରହିବା ଆମର କର୍ତ୍ତବ୍ୟ ନୁହଁ, ଆମର ଅଲ୍ଟିମେଟ କାମ ନୁହଁ। ଆମର ଅଲ୍ଟିମେଟ କାମ ହେଲା କେମିତି ଆମେ ଘରକୁ ଫେରି ଆସିବୁ। ଯେତିକି ଦିନ ରହିବୁ, ଖୁସିରେ ରହିବୁ, ସେଟା ଠିକ ଅଛି, କିନ୍ତୁ ସେଇଟା ଆମର ଅଲ୍ଟିମେଟ ନୁହଁ। କାହିଁକି ନା ଆମେ ଯେତେ ଭଲରେ ରହିଲେ ବି, ଯେତେବେଳେ ସମୟ ବଢି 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 ଯିବ, ଯେତେ ଭଲ ରହିଲେ ବି ଆମକୁ କଷ୍ଟ ଆସିବ। ଯେମିତି ଗୋଟେ ଏକ୍ଜାମ୍ପଲ ଦିଆଯାଇଥିଲା, ମାଛ। ମାଛର ନର୍ମାଲ ଜାଗା ହେଲା ପାଣି ଭିତରେ। ସେ ପାଣି ଭିତରେ ବହୁତ ଖୁସିରେ ଥାଏ, କୌଣସି ଅସୁବିଧା ହୁଏ ନାହିଁ ତାକୁ। କିନ୍ତୁ ଯଦି ଗୋଟେ ମାଛଟାକୁ ଆଣିକି ମାଟିରେ ରଖି ଦିଆଯାଏ, ପ୍ରଥମେ ପ୍ରଥମେ ସେ କମ୍ଫର୍ଟେବୁଲ ଲାଗେ ତାକୁ, ହଁ ଠିକ ଅଛି, ଚଳିଯିବ। ଯେତେ ସମୟ ଗଡ଼ିଯାଏ, ଧୀରେ ଧୀରେ ତାକୁ କଷ୍ଟ ହବା ଆରମ୍ଭ ହୁଏ। ସେ ଛଟପଟ ହୁଏ ହୁଏ ଛଟପଟ ହୁଏ ଛଟପଟ। ଆଉ ଏମିତି ଗୋଟେ କଣ୍ଡିସନ ଆସେ ଯେତେବେଳେ ସେ ମୃତ୍ୟୁବରଣ କରେ। ତ ଠିକ ସେମିତି ଆମେ ଯେତେ ଆର୍ଲି ଷ୍ଟେଜରେ ଥାଉ, ଦୁନିଆରେ ଆଧ୍ୟାତ୍ମିକ ଜଗତରୁ ପଳେଇ ଆସୁଛୁ, ଯୋଉଟା କି ଆମର ଅରିଜିନାଲ ଘର, ଏଇଟା ଆମ ପାଇଁ ଫରେନ ଜିନିଷ। ପାଣିରୁ ଆସିକି ମାଟିରେ ରହିଗଲୁ। ତ ଆର୍ଲି ଷ୍ଟେଜରେ ଆମକୁ ଟିକେ କମ୍ଫର୍ଟେବଲ ଲାଗେ, ହଁ ଠିକ ଅଛି, ଚଳିଯିବ, ଏଇଟା ଆମେ ଖୁସିରେ ଅଛୁ। କିନ୍ତୁ ଯେତେ ଦିନ ଗଡି ଗଡି ଯିବ, ଆମେ କଷ୍ଟ ପାଉ, କଷ୍ଟ ପାଉ, କଷ୍ଟ ପାଉ। ତ ଆମେ ବୁଝିପାରୁନୁ ଆମେ କଣ ପାଇଁ କଷ୍ଟ ପାଉଛୁ। ତ ଯେହେତୁ ଆମେ ବେଶୀ ଦିନ ଏଇଠି ରହୁଛୁ, ଏଇଟା ଆମ ପାଇଁ ଫରେନ, ଏଇଟା ଆମ ନର୍ମାଲ ଜାଗା ନୁହଁ, ଏବନର୍ମାଲ ଜାଗା, ସେଥିପାଇଁ ଆମେ କଷ୍ଟ ପାଉଛୁ। ଯେତେ ଗଡି ଗଡି ଯିବ, ସେତେ କଷ୍ଟ ପାଇବୁ। ଯେତେ ଧର୍ମ, କର୍ମ, ଦାନ, ଧର୍ମ, ଦକ୍ଷିଣା ଦେଲେ ବି ଆମକୁ କିଛି ଲାଭ ନାହିଁ। ଆମକୁ ଏଠି ଯିବାକୁ ଚେଷ୍ଟା କରିବାକୁ ପଡିବ। ତ ଭଗବତ ଗୀତା, ଶ୍ରୀମଦ ଭଗବତମ ଆମକୁ ଏଇ ଜିନିଷ ଜଣାଏ ଯେ ଏଇ ଦୁନିଆରେ ରହି ଭୌତିକ ଜଗତରେ ଏନ୍ଜୟ କରିବା ଆମର କର୍ତ୍ତବ୍ୟ ନୁହଁ। କାହିଁକି ନା ଯଦି ଆମେ ବେଦ ପଢିବୁ, ମାନିବୁ ଆଉ ବହୁତ କିଛି ପୁଣ୍ୟ କର୍ମ କରିବୁ, କଣ ହବ ନା ଆମେ ଯାଇକି ସ୍ୱର୍ଗ ଲୋକରେ ଜନ୍ମ ହବୁ। ଆମେ ପଢିଥିଲୁ ଅଷ୍ଟାଦଶ, ସ୍ୱର୍ଗ ଲୋକ ବି ଭୌତିକ ଜଗତରେ। ଆ ବ୍ରହ୍ମ ଭୁବନା ଲୋକେ ପୁନରାବୃତ୍ତି ନାର୍ଜୁନ। ତ ବ୍ରହ୍ମ ଲୋକଠୁ ପାତାଳ ଲୋକ ପର୍ଯ୍ୟନ୍ତ ଯୋଉଠି ଜନ୍ମ ହେଲେ ବି ଆଉ ଥରେ ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ ଚକ୍ର। ତ ଆମେ କଣ ହଉଛି, ଆମେ ବେଦ ଅଧ୍ୟୟନ କଲୁ, ବହୁତ ପଢିଲୁ, ବହୁତ ପୁଣ୍ୟ କଲୁ, ମାନିଲୁ ବେଦକୁ, ତ ଆମେ ଯାଇକି ସ୍ୱର୍ଗ ଲୋକରେ ଜନ୍ମ ହେଲୁ। ତ ସ୍ୱର୍ଗ ଲୋକରେ କିଛି ଦିନ ଏନ୍ଜୟ କଲା ପରେ, ଯେତେବେଳେ ଆମର ପୁଣ୍ୟ କର୍ମ ସରିଯାଉଛି, ପୁଣି ଆସିକି ପୃଥିବୀରେ ଜନ୍ମ ହବ। ତ ତାର ଅର୍ଥ ଆମେ ମୁକ୍ତି ପାଇନାହୁଁ। ମୁକ୍ତି ପାଇବା ପାଇଁ କଣ କରିବା ଦରକାର ନା ଆଧ୍ୟାତ୍ମିକ କାର୍ଯ୍ୟ କରିବା ଦରକାର। ସେ ଯୋଉ ଚକ୍ରି ଦେଖୁଛନ୍ତି, ସେ ଉପରକୁ ଉଠୁଛି, ପୁଣି ତଳକୁ ଆସୁଛି, ପୁଣି ଉପରକୁ। ତ ଆମେ ଭୌତିକ ଜଗତରେ ଯୋଉଠି ଜନ୍ମ ହେଲେ ବି, ସ୍ୱର୍ଗ ଲୋକ ବି ଭୌତିକ ଜଗତ, ତ ଆମର ପୁନରାବୃତ୍ତି ଅଛି, ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ। ତେଣୁ ଭଗବାନ କହୁଛନ୍ତି, ଯୋଉମାନେ ବେଦ ଅନୁସରଣ କରନ୍ତି, ସେମାନେ କେବଳ ଅସ୍ଥାୟୀ ସୁଖ ପାଆନ୍ତି। କିଛି ଦିନ ଯାଇ ସ୍ୱର୍ଗରେ ଏନ୍ଜୟ କରନ୍ତି, ତାପରେ ପୁଣି ଆସି ପୃଥିବୀ ପୃଷ୍ଠରେ ଜନ୍ମ ହୁଅନ୍ତି। ଏଟାକୁ ଅସ୍ଥାୟୀ ସୁଖ କହନ୍ତି। ତେଣୁ ଭଗବାନ କହୁଛନ୍ତି, ଏ ଅସ୍ଥାୟୀ ସୁଖ ପଛରେ ପଡିବା ଉଚିତ ନୁହଁ। ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ମାନେ ବେଦ ପ୍ରତି ଆକୃଷ୍ଟ ହୁଅନ୍ତି। କାହିଁକି ନା ସେମାନେ ଏ ପୃଥିବୀକୁ ଏନ୍ଜୟ କରିବାକୁ ଚାହାନ୍ତି। ମନି ଆଉ ପାୱାର, ପଇସା ଆଉ ପାୱାର ମାଧ୍ୟମରେ ଏ ପୃଥିବୀକୁ ଏନ୍ଜୟ କରିବାକୁ ଚାହାନ୍ତି। ତେଣୁ ତାଙ୍କୁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ବୋଲି କୁହାଯାଏ। ଜ୍ଞାନୀ ବ୍ୟକ୍ତି ଏସବୁ ଜିନିଷ କେବେ କରିବାକୁ ଚାହିଁବନି। ନ ତେଷୁ ରମତେ ବୁଦ୍ଧା। ବୁଦ୍ଧିମାନ ବ୍ୟକ୍ତି କେବେ ବି କରନ୍ତି ନାହିଁ। କାହିଁକି? ସେମାନେ ଜାଣିଛନ୍ତି, ଏହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ। ଏ ଦୁନିଆକୁ ଯେତେ ଏନ୍ଜୟ କରିବୁ, ସେତିକି କଷ୍ଟ ପାଇକି ଏଠୁ ଯିବାକୁ ପଡିବ। ତ ତାର ଏକ୍ଜାମ୍ପଲ ଆପଣ ବହୁତ ଦେଖିବେ। ବହୁତ ଧନୀ ବ୍ୟକ୍ତି ଅଛନ୍ତି, ବହୁତ ଏନ୍ଜୟ କରିଛନ୍ତି, କିନ୍ତୁ ସେମାନେ ମୃତ୍ୟୁ ବେଳେ ହରିବଲ, ସେମାନେ ମାସ ମାସ ଧରି ଆଇସିୟୁ ବେଡରେ ପଡିଥାନ୍ତି। ଏମିତି ତ ଦେଖିବାକୁ ଗଲେ ଆମେ ଲାଗୁଛି ସେ ବହୁତ ଖୁସିରେ ଅଛନ୍ତି, ଆଇସିୟୁରେ ଏସି ରୁମରେ ପଡିଛନ୍ତି, କିନ୍ତୁ ଏସି ରୁମରେ କଣ ହୁଏ ସେଇଟା ଯଦି ଜାଣନ୍ତେ ତାହେଲେ ଜାଣିପାରନ୍ତି ସେ କେତେ କଷ୍ଟରେ ଅଛନ୍ତି। ଡେଲି 20-30ଟା ଛୁଞ୍ଚି ସେମାନଙ୍କୁ ଫୋଡା ହୁଏ, ଦେହ ସାରା ପାଇପ୍ ଲାଗିଥାଏ। ତ ତାର ଅର୍ଥ ଏଇଠି ହିଁ ସେମାନେ ନର୍କର ଗୋଟେ ଝଲକ ଦେଖି ଯାଆନ୍ତି। ଯୋଉ ଆଇସିୟୁ ବେଡ୍ ହେଲା ନର୍କର ଝଲକ। ତ ଆମେ ଯଦି ଭାଗ୍ୟବାନ ଥିବୁ ଆମେ ଆଇସିୟୁ କୁ ଯିବା ଆଗରୁ ମୃତ୍ୟୁବରଣ କରିବୁ। ଯଦି ଆମେ ଦୁର୍ଭାଗ୍ୟ ଥିବ ତାହେଲେ ଆମେ ଚେଷ୍ଟା କରୁଛୁ ସବୁବେଳେ ଯାଇକି ଆଇସିୟୁ ରେ ପଡିବାକୁ ମୃତ୍ୟୁ ଆଗରୁ। ତ ଏଇଟା ହିଁ ଆମ ପାଇଁ ନର୍କ। ତେଣୁ ବୁଦ୍ଧିମାନ ଲୋକମାନେ କେବେ ବି ଆ ପଛରେ ପଡନ୍ତି ନାହିଁ, ଏନ୍ଜୟ କରିବାକୁ ଚାହାନ୍ତି ନାହିଁ ଦୁନିଆକୁ। କାହିଁକି ଏ ଦୁନିଆର କୌଣସି ଜିନିଷ ହୋଇନାହିଁ ଏନ୍ଜୟ କରିବା ପାଇଁ। ପ୍ରତ୍ୟେକ ଜିନିଷ ପଛରେ କିଛି ନା କିଛି କାରଣ ଅଛି, ସେ କାରଣକୁ ଆମକୁ ଜାଣିବାକୁ ପଡିବ ଆଉ ସେଇ ହିସାବରେ କାର୍ଯ୍ୟ କରିବାକୁ ପଡିବ। କର୍ତ୍ତବ୍ୟ ହିସାବରେ କାର୍ଯ୍ୟ କରିବାକୁ ପଡିବ, ଶାସ୍ତ୍ର ହିସାବରେ କାର୍ଯ୍ୟ କରିବାକୁ ପଡିବ। ତାହେଲେ ଯାଇ ଆମେ ଦୁନିଆରେ ଖୁସିରେ ରହିବୁ ଆଉ ଖୁସି ପୂର୍ବକ ଦୁନିଆରେ ଚାଲି ଯାଇପାରିବୁ। ଅନନ୍ୟ ଚିନ୍ତୟନ୍ତ ମାମ୍ ଏ जना परिपासते ते एषां ନିତ୍ୟାଭିୟୁକ୍ତାନାं योगक्षेम्यं वहामहम्। କିନ୍ତୁ ଯେଉଁମାନେ ମତେ ଭକ୍ତି ସହିତ ଉପାସନା କରନ୍ତି, ମୋର ଦିବ୍ୟ ରୂପ ଉପରେ ଧ୍ୟାନ କରନ୍ତି, ସେମାନଙ୍କ ନିକଟରେ ମୁଁ ଯାହା ଅଭାବ କରେ ତାହା ବହନ କରେ, ଯାହା ଅଛି ତାହା ସଂରକ୍ଷଣ କରେ। ତ କୃଷ୍ଣ କହୁଛନ୍ତି ଅଲ୍ଟିମେଟଲି ମୁଁ ସେମାନଙ୍କୁ ରକ୍ଷା କରେ ଯେଉଁମାନେ ମୋ ଉପରେ ଧ୍ୟାନ କରନ୍ତି, ମୋର ଉପାସନା କରନ୍ତି, ମୋ ଦିବ୍ୟ ରୂପକୁ ଧ୍ୟାନ କରନ୍ତି, ବୁଝିପାରନ୍ତି। ମୁଁ ସେମାନଙ୍କୁ ରକ୍ଷା କରେ। ଧର୍ମ ରକ୍ଷତି ରକ୍ଷିତା, ଧର୍ମ ରକ୍ଷତି ରକ୍ଷିତା। ତେଣୁ ସେମାନେ ବହୁତ ସୁନ୍ଦର ଭାବେ ନିଜ ଜୀବନ ବିତେଇଥାନ୍ତି। ଆଧ୍ୟାତ୍ମିକ ଖୁସି ସେମାନେ ଏଇ ପୃଥିବୀରେ ହିଁ ଅନୁଭବ କରନ୍ତି। ତ କୃଷ୍ଣ କହୁଛନ୍ତି, କିଛି ଲୋକ କହନ୍ତି ଆମେ ଯଦି ନାରାୟଣଙ୍କୁ ପୂଜା କରିବୁ, କୃଷ୍ଣଙ୍କୁ ପୂଜା କରିବୁ, ଆମେ ଗରିବ ହେଇଯିବୁ। ତ କୃଷ୍ଣ କିନ୍ତୁ ସେ ଜିନିଷ କହୁନାହାନ୍ତି। ଆଉ ତାର ଏକ୍ଜାମ୍ପଲ ମଧ୍ୟ ଅଛି ବହୁତ, କେବେ ବି ଏ ଜିନିଷ ହେଇନାହିଁ। ତ ବଳି ମହାରାଜ, ଧ୍ରୁବ ମହାରାଜ, ସେମାନେ ବହୁତ ବଡ ବଡ ଭକ୍ତ ଥିଲେ, ସେମାନେ ତ କେବେ ଗରିବ ହେଇଯାଆନ୍ତି। ସେମାନେ ହେଲେ ମହାରାଜ, ପ୍ରହ୍ଲାଦ ମହାରାଜ, ଭଗବାନ ସେମାନଙ୍କର ଧନ ସମ୍ପତ୍ତି ନେଇଯାଇନାହାନ୍ତି, ସେମାନେ ସେଇ ଧନ ସମ୍ପତ୍ତିକୁ ରାଜା ହୋଇ ରହିଛନ୍ତି। ଆଉ ଏବେ ଦେଖନ୍ତୁ ଏଇ ଦୁନିଆରେ ଆମ ଫୋର୍ଡ କମ୍ପାନୀର ମାଲିକ, ସେ କଣ ଗରିବ ଲୋକ? ସେ ତ ବହୁତ ବଡ ଭକ୍ତ ଭଗବାନଙ୍କର। ତ ଏଇସବୁ ଜିନିଷ ଭୁଲ ଜିନିଷ। ଭଗବାନ କହୁଛନ୍ତି ତୁମ ପାଖରେ ଯାହା ଅଛି ତାହାକୁ ମୁଁ ସଂରକ୍ଷଣ କରେ, ଯାହା ନାହିଁ ଆଉ ରିଏଲି ଦରକାର ସେ ଜିନିଷ ମୁଁ ଦେଇଦିଏ। ତୁମର ଯାହା ଇଚ୍ଛା ମୁଁ ସେଟା ଦିଏ ନାହିଁ। ସେଇଟା ହେଲା ପ୍ରୋବ୍ଲେମ। ଆମେ ଚାହୁଁଛୁ ଆମେ ଏଇଟା ଦରକାର, କିନ୍ତୁ ଭଗବାନ ଦେଖୁଛନ୍ତି ଏଇଟା ପାଇଲେ ତୁମର ଅସୁବିଧା ହବ। ତ ଭଗବାନ କେବେ ବି ସେ ଜିନିଷ ଆମକୁ ଦେବେ ନାହିଁ, କିନ୍ତୁ ଦେବୀ ଦେବତା ମାନେ ଦେଇଦେବେ। ସେଥିପାଇଁ କଣ କରନ୍ତି ରାକ୍ଷସ ମାନେ ସବୁବେଳେ ଦେବୀ ଦେବତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି, ତାଙ୍କ ପାଖକୁ ଯାଆନ୍ତି, କେବେ କୃଷ୍ଣଙ୍କ ପାଖକୁ ଆସନ୍ତି ନାହିଁ। ତ ଭଗବାନ କହୁଛନ୍ତି ମୋର ଭକ୍ତ ମାନେ ଏ ଦୁନିଆକୁ ଏନ୍ଜୟ କରିବାକୁ ଚାହାନ୍ତି ନାହିଁ। ତାଙ୍କ ଲାଇଫ ବହୁତ ସିମ୍ପଲ। ଯଦି ବା ସେମାନେ ବହୁତ ଧନୀ, କିନ୍ତୁ ତାଙ୍କୁ ଦେଖିଲେ ଲାଗେ ନାହିଁ ସେମାନେ ବହୁତ ଧନୀ, କିନ୍ତୁ ସେମାନେ ଗରିବ ନୁହନ୍ତି, ସେମାନେ ବହୁତ ଧନୀ। ସେମାନେ ଚାହିଁଲେ ବହୁତ କିଛି ଜିନିଷ କରିପାରିବେ। ଯେମିତି ଆପଣ ଦେଖନ୍ତୁ ପୁରୀରେ ଯୋଉ ପଣ୍ଡା ମାନେ, ସେମାନେ ଅତି ସିମ୍ପଲ ଜୀବନ, ଅତି ଗୋଟେ ଧୋତି ପିନ୍ଧିଥାନ୍ତି, କିନ୍ତୁ ସେମାନେ ସମସ୍ତେ କୋଟିପତି, କୋଟି କୋଟି ଟଙ୍କାର ସୁନା ଗହଣା ତାଙ୍କ ପାଖରେ ଥିବ। ତ କେହି ଗରିବ ନୁହନ୍ତି, ସମସ୍ତେ ଧନୀ। ତ ଠିକ ସେମିତି ଭଗବାନଙ୍କର ଭକ୍ତ ତାଙ୍କ ଲାଇଫ ଟା ବହୁତ ସିମ୍ପଲ ରୂପରେ ଚଳିବାକୁ ଚାହାନ୍ତି, କାହିଁକି ସେ ଜାଣିଛନ୍ତି ଲାଇଫ ର କମ୍ପ୍ଲିକେଟେଡ କରି କିଛି ଲାଭ ନାହିଁ। ଆଉ ଆମ ଲାଇଫ ର ଏମ୍ ହେଲା ସିମ୍ପଲ ଲିଭିଂ ହାଇ ଥିଙ୍କିଂ। ଆମ ଲାଇଫ ଟା ସିମ୍ପଲ ରୂପରେ ଚଳିବୁ, କିନ୍ତୁ ଆମ ଥିଙ୍କିଂ ପ୍ରୋସେସ ହାଇ ହବା ଦରକାର। କିନ୍ତୁ ଆଜିକାଲି ମଡର୍ଣ୍ଣ ଦୁନିଆରେ କଣ ହଉଛି, very high living no thinking. କାହିଁକି ନା ଥିଙ୍କିଂ କରିବା ପାଇଁ ଆମର ବ୍ରେନ୍ ହିଁ ନାହିଁ, ଆମ ବ୍ରେନ୍ ସବୁ ୟୁଟିଲାଇଜ ହେଇଛି ଏନ୍ଜୟ କରିବା ପାଇଁ। ତ ନୋ ଥିଙ୍କିଂ, ଆମ ବ୍ରେନ୍ ଆଉ କାମ କରୁନି, କିନ୍ତୁ ଭେରି ହାଇ ଲିଭିଂ। ତ ସେଇଟା ଆମକୁ ବହୁତ କଷ୍ଟ ଦିଏ ଲାଇଫରେ। यपि अन्य देवता भक्त्या यजन्ते श्रद्धयान्विता तेपि मामेव कौन्तेय यजन्त अविधिपूर्वकम्। हे कुंती पुत्र, ଅନ୍ୟ ଦେବତା ମାନଙ୍କୁ ଯାହା କିଛି ବଳିଦାନ ଦିଆଯାଇପାରେ ତାହା ପ୍ରକୃତରେ ମୋ ପାଇଁ ଉଦ୍ଦିଷ୍ଟ ଏକାକୀ, କିନ୍ତୁ ଏହା ବିନା ନିୟମରେ ଅର୍ପଣ କରାଯାଏ। ତ କୃଷ୍ଣ ଅଲରେଡି କହିସାରିଛନ୍ତି ପଞ୍ଚମ ଅଧ୍ୟାୟରେ, ଭକ୍ତାରମ ଯଜ୍ଞ ତପସ୍ୟମ ସର୍ବଲୋକ ମହେଶ୍ୱରମ ସୁଦମ ସର୍ବଭୂତାନାମ ଜ୍ଞାତମାମ ଶାନ୍ତିಂ ରଚତି। ଯାହା ବି କିଛି ବଳିଦାନ ଯଜ୍ଞ ହୋମ କରାହଉଛି ଏସବୁ ମୋ ପାଇଁ ପ୍ରଯୁଜ୍ୟ। ସେଥିପାଇଁ ବିଷ୍ଣୁଙ୍କୁ କୁହାଯାଏ ଯଜ୍ଞ ପୁରୁଷ। ଯେକୌଣସି ଦେବୀ ଦେବତାଙ୍କୁ ଦେବା ପରେ ମଧ୍ୟ ଅଲ୍ଟିମେଟଲି ତାହା ବିଷ୍ଣୁଙ୍କୁ ଦିଆଯାଏ, ଅର୍ପଣ କରାଯାଏ। କିନ୍ତୁ ଏ କରିବା ଲୋକ ବହୁତ ସମୟରେ ଜାଣିନଥାନ୍ତି। ତେଣୁ ଯେହେତୁ ତାଙ୍କର ଜ୍ଞାନ ନଥାଏ, ସେମାନେ ଭାବନ୍ତି ଏ ଦେବୀ ଦେବତା ଯାହାଙ୍କୁ ମୁଁ ପୂଜା କରୁଛି ସେମାନେ ହେଲେ ଅଲ୍ଟିମେଟ, ସେମାନଙ୍କୁ ସେମାନେ ଭଗବାନ ବୋଲି ଭାବି ଦିଅନ୍ତି। ଆପଣ ଯେତେବେଳେ ପୂଜା କରିବାକୁ ବ୍ରାହ୍ମଣଙ୍କୁ ଡାକୁଛନ୍ତି ଘରକୁ, ଆପଣ ଟିକେ ଭଲ କି ଶୁଣନ୍ତୁ ସେ କଣ କହୁଛନ୍ତି, ମନ୍ତ୍ର ପଢୁଛନ୍ତି। ଦେଖିବେ ଯେକୌଣସି ଦେବୀ ଦେବତାଙ୍କ ପୂଜା ପରେ ହରେ କୃଷ୍ଣ ମହାମନ୍ତ୍ର ସେ ଡେଫିନେଟଲି ପଢିବେ। କାହିଁକି ନା ଅଲ୍ଟିମେଟଲି ଏ ସବୁ ଯାଉଛି କୃଷ୍ଣଙ୍କ ପାଖକୁ, କିନ୍ତୁ ଯିଏ ପୂଜା କରାଉଛି ତାର ଏ ବିଷୟରେ କୌଣସି ଜ୍ଞାନ ନଥାଏ। ତେଣୁ ଭଗବାନ କହୁଛନ୍ତି ଏଇଟା ଅବିଧି ପୂର୍ବକ, ବିଧି ହିସାବରେ ସେ କରୁନାହିଁ, ତେଣୁ ତାର ବେଶୀ କିଛି ଫଳ ସେ ପାଏ ନାହିଁ। ତେଣୁ ଆମକୁ ଠିକ ନୀତି ନିୟମରେ ଯିବାର ଅଛି, ଜାଣିବାକୁ ପଡିବ, ଜ୍ଞାନ ଆହରଣ କରିବାକୁ ପଡିବ ଯେ ଅଲ୍ଟିମେଟଲି ସବୁ କିଛି ଜିନିଷ ଭଗବାନଙ୍କର, ସବୁ କିଛି ଜିନିଷର ଭକ୍ତ ହେଲେ କୃଷ୍ଣ ବା ନାରାୟଣ। ଯାନ୍ତି ଦେବ ବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଚ୍ୟ ଯାନ୍ତି ମତ୍ୟାଜିନୋପି ମାମ୍। ତ ଏଠି କୁହାଯାଇଛି ଆମେ ଯାହାର ଶରଣରେ ପଶିବୁ, ଯାହାକୁ ପୂଜା କରିବୁ, ଆମେ ତାଙ୍କରି ପାଖକୁ ହିଁ ଯିବୁ। ଯଦି ଆମେ ଦେବୀ ଦେବତାଙ୍କୁ ପୂଜା କରିବୁ ତାହେଲେ ଆମେ ଦେବୀ ଦେବତାଙ୍କର ତାଙ୍କ ଗ୍ରହରେ ଜନ୍ମ ଲାଭ କରିବୁ। ଯାଆନ୍ତି ଦେବବ୍ରତା ଦେବାନ, ସେମାନେ ଯୋଉଠି ଅଛନ୍ତି ଆମେ ସେଇଠିକି ଯିବୁ। ତ ଦେବୀ ଦେବତାଙ୍କୁ ପୂଜା କରିଥିବା ଲୋକ ସ୍ୱର୍ଗ ଲୋକରେ ଯାଇ ଜନ୍ମ ଗ୍ରହଣ କରନ୍ତି। ଆଉ ସ୍ୱର୍ଗ ଲୋକ ତ ଏଇ ଭୌତିକ ଜଗତରେ। ଯେଉଁମାନେ ଭୂତ ପ୍ରେତ, ଯେଉଁମାନେ ପିତୃପୁରୁଷଙ୍କୁ ପୂଜା କରନ୍ତି, ସେମାନେ କୁଆଡେ ଯାଆନ୍ତି ନା ପିତୃପୁରୁଷ ଯୋଉଠି ଅଛନ୍ତି ଆମେ ସେଇଠିକି ଯାଉ। ତ ତାର ଅର୍ଥ ଯଦି ପିତୃପୁରୁଷ ମାନେ ବହୁତ ଭଲ କାମ କରିଥାନ୍ତି, ସ୍ୱର୍ଗ କି ହାୟର ଗ୍ରହରେ ଥାନ୍ତି, ଆମେ ତାଙ୍କୁ ଫଲୋ କରି କରି ସେଇଠିକି ଯାଉ। ଆଉ ଆମ ପିତୃପୁରୁଷ ଯଦି ବହୁତ ଖରାପ କାମ କରିଥାନ୍ତି, ନର୍କ ଗ୍ରହରେ ଥାନ୍ତି, ତ ଆମକୁ ବି ନର୍କକୁ ଯିବାକୁ ପଡିବ। କାହିଁକି ନା ଆମେ ତାଙ୍କୁ ଫଲୋ କରୁଛୁ। ଭୂତାନି ଯାନ୍ତି ଭୂତେଚ୍ୟା, ଆମେ ଯଦି ଭୂତ ପ୍ରେତଙ୍କୁ ପୂଜା କରୁ ଆମେ ସେଇମାନଙ୍କ ସମାଜରେ ଜନ୍ମ ଗ୍ରହଣ କରୁ। ଭୂତ ପ୍ରେତ ମାନେ ଯୋଉଠି ଅଛନ୍ତି, ଭୁବର ଲୋକ। ପିତୃପୁରୁଷଙ୍କୁ ପୂଜା କଲେ ପିତୃପୁରୁଷଙ୍କ ନିକଟକୁ ଯାଉ। କିନ୍ତୁ କୃଷ୍ଣ କହୁଛନ୍ତି ଯୋଉମାନେ ମତେ ପୂଜା କରନ୍ତି ସେମାନେ ମୋ ସହିତ ବାସ କରନ୍ତି। ତ ଅଲ୍ଟିମେଟଲି ଆମର ଏମ୍ ହେଲା ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା। ଆଉ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା ପାଇଁ ଆଧ୍ୟାତ୍ମିକ ଜଗତର ଯିଏ ଅଛନ୍ତି ତାଙ୍କ ଶରଣରେ ଯିବାକୁ ପଡିବ। ତ ଆଧ୍ୟାତ୍ମିକ ଜଗତରେ କିଏ ଅଛନ୍ତି ନା କୃଷ୍ଣ ଅଛନ୍ତି, ନାରାୟଣ ଅଛନ୍ତି, ରାମଚନ୍ଦ୍ର ଅଛନ୍ତି। ତ ସେଇମାନଙ୍କ ଥ୍ରୋରେ ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ। କୌଣସି ଦେବୀ ଦେବତାଙ୍କ ଥ୍ରୋରେ ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବୁ ନାହିଁ। କୃଷ୍ଣ ଆଉ ଗୋଟେ ସୁନ୍ଦର ଜିନିଷ ଆମକୁ କହିଛନ୍ତି ଯେ ଆମ ମାନଙ୍କର ବହୁତ କନଫିଡେନ୍ସିଆଲ ଜିନିଷ ହେଲା ମତେ କଣ ଭଲ ଲାଗେ। ମତେ କଣ ଭଲ ଲାଗେ ଏଇଟା ମୋର ଅତି ପର୍ସନାଲ ଲୋକ ଜାଣିଛି। ମତେ କଣ ଖାଇବାକୁ ଭଲ ଲାଗେ, ମତେ କଣ ପିନ୍ଧିବାକୁ ଭଲ ଲାଗେ, ମତେ କୋଉ ଜିନିଷ କେମିତି କାମ କରିବାକୁ ଭଲ ଲାଗେ, ଏସବୁ ଜିନିଷ ଯିଏ ଜାଣିଛନ୍ତି ସେ ଆମର ଅତି ପର୍ସନାଲ ଲୋକ। ତ କୃଷ୍ଣ ଏଇଠି ଗୁହ୍ୟତମ ଜ୍ଞାନ ଆମକୁ ଦଉଛନ୍ତି ଅର୍ଜୁନଙ୍କ ଥ୍ରୋରେ ଯେ ମତେ କଣ ଭଲ ଲାଗେ। କୃଷ୍ଣ କଣ କହୁଛନ୍ତି? ପତ୍ରಂ ପୁଷ୍ପಂ ଫଲಂ ତୋୟମ୍ ୟମ୍ ୟମେ ଭକ୍ତ୍ୟା ପ୍ରୟଚ୍ଛତି ତଦାହಂ ଭକ୍ତି ଉପାହୃତମ୍ କୃଷ୍ଣାମି ପ୍ରୟତାତ୍ମନାଃ। କୃଷ୍ଣ ପତ୍ରಂ ପୁଷ୍ପಂ ଫଲಂ ତୋୟମ୍, ମତେ ଏଇ ଜିନିଷ ଭଲ ଲାଗେ। ପତ୍ରଟେ, ପୁଷ୍ପଟେ, ଫଳଟେ, ତୋୟ ମାନେ ଲିକ୍ୱିଡ, ମାନେ ତରଳ ପଦାର୍ଥ, ପାଣି ହେଇପାରେ, କ୍ଷୀର ହେଇପାରେ, ଫ୍ରୁଟ ଜୁସ୍ ହେଇପାରେ, ଏସବୁ ଜିନିଷ ମତେ ବହୁତ ଭଲ ଲାଗେ। ମତେ ଯିଏ ଅର୍ପଣ କରେ ମୁଁ ତାକୁ ଗ୍ରହଣ କରେ ଫଳ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ୟମେ ଭକ୍ତ୍ୟା ପ୍ରୟଚ୍ଛତି, ଏଥିରେ ସବୁ ଭକ୍ତି ମିଶିଥିବା ଦରକାର। କିଛି ଲୋକ ଭାବନ୍ତି ମୁଁ କୋଟି କୋଟି ଟଙ୍କା ଦେଇଦେବି, ବର୍ଷ ସାରାର ଦୁର୍ନୀତି କଲି ସେଥିରୁ କିଛି ପଇସା ଭଗବାନଙ୍କୁ ଦେଇଦେବି, ଭଗବାନ ସନ୍ତୁଷ୍ଟ ହେଇଯିବେ। ଭଗବାନ ସେ ଜିନିଷ ଗ୍ରହଣ କରନ୍ତି ନାହିଁ। କାହିଁକି ନା ସେଥିରେ ଭକ୍ତି ନଥାଏ। ସେ ଆସିଛି ମୋର କେମିତି ପାପ ନଷ୍ଟ ହେଇଯିବ, ଏଇ ଯୋଉ ପାପ କରିଦେଲି କୋଟି କୋଟି ପାପ, କିଛିଟା ଭଗବାନଙ୍କୁ ଦେଇଦେଲେ ଲାଞ୍ଚ, ଭଗବାନ ମୋର ସବୁ କିଛି ପାପ ନଷ୍ଟ କରିଦେବେ। ନା, ଏଇ ଯୋଉ ପଇସା ଆମ ପାଖରେ ଅଛି ସବୁ ହେଲା ଭଗବାନଙ୍କର ପଇସା। ତ ଭଗବାନଙ୍କର ପଇସା ଆମେ ଭଗବାନଙ୍କୁ ଦେଇ ଆମେ ତାଙ୍କଠୁ କିଛି ଆଶା କରୁଛୁ, ତ ସେ ଜିନିଷ ଆମକୁ ମିଳେ ନାହିଁ। ତ ଅଲ୍ଟିମେଟଲି ଆମର କଣ ଜିନିଷ ଭଗବାନଙ୍କୁ ଦବାକୁ ପଡିବ? ଆମେ ଯାହା ବି କିଛି ଦଉଛୁ, ପତ୍ର ପୁଷ୍ପ ଫଳ ବି ଭଗବାନ ତିଆରି କରିଛନ୍ତି, ପଇସା ବି ଭଗବାନ ତିଆରି କରିଛନ୍ତି, ଯାହା ଧନ ସମ୍ପତ୍ତି ସୁନା ରୂପା ଦୁନିଆରେ ଦେଖୁଛୁ ସବୁ କିଛି ଭଗବାନ ତିଆରି କରିଛନ୍ତି। ତ ଆମ ନିଜର କଣ ଜିନିଷ ଦଉଛୁ ଆମେ? ତାହେଲେ ଭକ୍ତି, ସେବା କରିବାର ମନୋବୃତ୍ତି, ସେଟା ଆମେ ଦଉଛୁ। ତ ଆମେ ଫଳ ନେଇ ଆସୁଛୁ, ପରିବା ନେଇ ଆସୁଛୁ, କିନ୍ତୁ ଯୋଉ ରାନ୍ଧୁଛୁ ଆମେ ଆମେ ଯୋଉ ଚେଷ୍ଟା କରୁଛୁ ରାନ୍ଧିବା ପାଇଁ, ସୁନ୍ଦର ଟେଷ୍ଟ କରିବା ପାଇଁ ଭଗବାନଙ୍କ ପାଇଁ, ସେଇଟା ହିଁ ଭଗବାନ ଗ୍ରହଣ କରନ୍ତି। ତ ନହେଲେ ଭଗବାନ କେବେ ବି ଗ୍ରହଣ କରନ୍ତି ନାହିଁ। ତେଣୁ ଭଗବାନଙ୍କୁ ପାଇବା ପାଇଁ ବହୁତ ଧନ୍ୟବାଦ ଦରକାର ନାହିଁ। ଅତି ଗରିବରୁ ଗରିବତର ଲୋକ ମଧ୍ୟ ଭଗବାନଙ୍କ ସେବା କରିପାରିବ ପତ୍ର ପୁଷ୍ପ ମାଧ୍ୟମରେ, ଯୋଉଟା କି ସବୁଆଡେ ମିଳୁଛି। ବିନା ପଇସାରେ ଆପଣ ପାଇପାରିବେ। ଜଳ ଟିକେ ଦେଇକି ଭଗବାନଙ୍କୁ ଖୁସି କରିପାରିବେ ଯଦି ଆପଣଙ୍କର ଭକ୍ତି ଅଛି। ତେଣୁ କୃଷ୍ଣ କହୁଛନ୍ତି, ୟତ୍ କରସି ଯଦସ୍ନାସି ଯତ୍ପ୍ରିୟାସି ଦଦାସି ୟତ୍ ଯତ୍ ତପସ୍ୟାସି କୌନ୍ତେୟ ତତ୍କୁରୁ ସମଦର୍ପଣମ୍। ତେଣୁ ମୋ ପାଖକୁ ଆସିବାକୁ ହେଲେ, ଅରିଜିନାଲ ଘରକୁ ଆସିବାକୁ ହେଲେ କଣ କରିବାକୁ ପଡିବ ନା, ଆମେ ପ୍ରତ୍ୟେକ କର୍ମକୁ କର୍ମ ୟୋଗରେ ପରିଣତ କରିବାକୁ ପଡିବ। ୟତ୍, ସେଇଟା ତାର ଅର୍ଥ କଣ? ୟତ୍ କରସି ଯଦସ୍ନାସି ଯତ୍ପ୍ରିୟାସି ଦଦାସି ୟତ୍। ଆମେ ଯାହା ବି କରୁଛେ, ୟତ୍ କରସି ଯତ୍ ଉଷ୍ଣାସି, ଯାହା ଖାଉଛୁ, ଯାହା ଅର୍ପଣ କରୁଛୁ, ଯାହା ତପସ୍ୟା କରୁଛୁ, ସବୁ କିଛି କୃଷ୍ଣଙ୍କୁ ଅର୍ପଣ କରିଦେବା ଉଚିତ। ଆମେ ତାଙ୍କ ପାଇଁ ଏସବୁ ଜିନିଷ କରୁଛୁ। ଆମେ ଖାଦ୍ୟଟେ ଖାଉଛୁ, ଆମେ କୃଷ୍ଣଙ୍କ ପାଇଁ ରାନ୍ଧିବୁ, ତାଙ୍କୁ ଅର୍ପଣ କରିବୁ, ତାହେଲେ ମହାପ୍ରସାଦ, ସେ ମହାପ୍ରସାଦକୁ ସେବନ କରିବୁ। ଯାହା କାର୍ଯ୍ୟ କରୁଛୁ ଆମେ ଭାବିବୁ ଏଇଟା ମୋର କାର୍ଯ୍ୟ ନୁହଁ, ଏଇଟା ହେଲା କୃଷ୍ଣଙ୍କର କାର୍ଯ୍ୟ। ଆମେ ହେଲୁ ତାଙ୍କର ସେବକ ଦାସ, ସେଇ ହିସାବରେ ଆମେ କାର୍ଯ୍ୟ କରୁଛୁ। ଆଉ ଯାହା ବି ତପସ୍ୟା କରୁଛୁ, ମନ୍ତ୍ର କରୁଛୁ, ଧ୍ୟାନ କରୁଛୁ, ତାଙ୍କ ଉପରେ ହିଁ ଧ୍ୟାନ କରିବା ଉଚିତ। କାହିଁକି? योगिनामपि सर्वेषां मत्कृतानन्तरात्मनः ଶ୍ରଦ୍ଧାବାନ ଭଜତେ ୟୋ ମାମ୍ ତମେ ଯୁକ୍ତ ତମାମତଃ। ଯେତେ ପ୍ରକାର ଯୋଗୀ ଅଛନ୍ତି, light, energy, sound, heart beat, କେତେ କେତେ ଲୋକ କଣ କଣ କୁ ଫୋକସ କରୁଛନ୍ତି, ତାଙ୍କ ଭିତରେ ଶ୍ରେଷ୍ଠ ଯୋଗୀ ହେଲା ଯେ ଭଗବାନଙ୍କ ନାମକୁ ଫୋକସ କରେ, ଭଗବାନଙ୍କ ଉପରେ ଫୋକସ କରେ, ସେ ହେଲା ଶ୍ରେଷ୍ଠ ଯୋଗୀ। ତ ଭଗବାନ କହିବେ ତୁମେ ଯାହା ବି କିଛି କରୁଛ ମୋ ପାଇଁ କର। ସେଥିରେ କଣ ହବ? ମୁଁ ଫିଲ୍ଟର ଭଳି କାମ କରିବି, ତୁମର ସବୁ ପାପ ନଷ୍ଟ ହେଇଯିବ। ଅହମ୍ ତ୍ୱାମ୍ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ତୁମର ସମସ୍ତ ପାପକୁ ନଷ୍ଟ କରିଦେବି, ଏଥିରେ କୌଣସି ଭୟ କରିବା ଦରକାର ନାହିଁ। ତ ଅଲ୍ଟିମେଟଲି ଆମକୁ କୃଷ୍ଣଙ୍କ ଶରଣରେ ଆସିବାକୁ ପଡିବ। समहं सर्वभूतेषु न मे द्वेषः न प्रियः विभजन्ति तु मां भक्त्या मयि ते तेषु चाप्यहं। ମୁଁ କାହାକୁ ଉପହାସ କରେ ନାହିଁ। ସମହଂ ସର୍ବଭୂତେଷୁ, ମୁଁ ସମସ୍ତଙ୍କ ପାଇଁ ସମାନ, କାହା ପ୍ରତି ଆଂଶିକ ନୁହଁ, କାହା ପ୍ରତି ପାର୍ସିଆଲ ନୁହଁ, ମୁଁ ସମସ୍ତଙ୍କ ପ୍ରତି ସମାନ। କିନ୍ତୁ ଯିଏ ମତେ ଭକ୍ତି ସହିତ ଉପାସନା କରେ ମୁଁ ତାର ବନ୍ଧୁ, ଆଉ ସେ ମୋର ମଧ୍ୟ ବନ୍ଧୁ। ଯେମିତି ଗୋଟେ ଡାକ୍ତର ପାଖକୁ 10ଟି ରୋଗୀ ଆସନ୍ତି, ସମସ୍ତଙ୍କ ପ୍ରତି ଡାକ୍ତରଙ୍କର ମନୋଭାବ ସମାନ, ସମସ୍ତଙ୍କୁ ବସିବାକୁ ଦିଅନ୍ତି, ପାଣି ଫାଣି ସବୁ ଠିକ ଥାଏ, କିନ୍ତୁ ଟ୍ରିଟମେଣ୍ଟ କେବେ ସମାନ ହେଇପାରିବ ନାହିଁ। କାହିଁକି ନା ଜଣକୁ ମ୍ୟାଲେରିଆ ହେଇଥିବ, ଜଣକୁ ଟାଇଫଏଡ ହେଇଥିବ, ଆମ ରୋଗ ହିସାବରେ ଟ୍ରିଟମେଣ୍ଟ ନେବାକୁ ପଡିବ। ଠିକ ସେମିତି ଭଗବାନ ସମସ୍ତଙ୍କ ପ୍ରତି ସମାନ ସ୍ନେହ ଶ୍ରଦ୍ଧା, ସମସ୍ତଙ୍କ ପ୍ରତି ସମାନ। ଯେତେ ଖରାପ ଲୋକ ହେଲେ ବି ତା ପ୍ରତି ତାଙ୍କର ଶ୍ରଦ୍ଧା ଥାଏ। ଦୁର୍ଯ୍ୟୋଧନ ଯେତେବେଳେ ମୃତ୍ୟୁବରଣ କରିଥିଲେ ସବୁଠୁ କଷ୍ଟ ପାଇଥିଲେ କୃଷ୍ଣ, କାହିଁକି ସେ ବି ତାଙ୍କର ସନ୍ତାନ। କିନ୍ତୁ ଟ୍ରିଟମେଣ୍ଟ କେବେ ସମାନ ହବ ନାହିଁ, କିନ୍ତୁ କାହିଁକି ନା ସମସ୍ତଙ୍କର ରୋଗ ଅଲଗା ଅଲଗା। ତ ସେଇ ହିସାବରେ କୃଷ୍ଣ କହୁଛନ୍ତି ଯିଏ ମୋର ଭକ୍ତ ମତେ ଭକ୍ତି ସେବା କରେ ସେ ମୋର ପରମ ବନ୍ଧୁ, ଆଉ ମୁଁ ମଧ୍ୟ ତାର ପରମ ବନ୍ଧୁ। अपि चेषु दुराचारो भजते मामनन्य भाक् साधुरेव समन्तव्य समर्प्य वसित हित हिसाह। ଯଦି ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦି ସେ ଭକ୍ତି ସେବାରେ ନିୟୋଜିତ ହୁଏ, ତେବେ ତାକୁ ସାଧୁ ଭାବେ ବିବେଚନା କରାଯିବ, କାରଣ ସେ ଠିକ ଭାବରେ ଅଛନ୍ତି। ତ କିଛି ଲୋକ ଅଛନ୍ତି ଆଗ କାଳରେ ବହୁତ ଖରାପ କାମ କରିଛନ୍ତି, କିଛି ଦିନ ପରେ ସେ ବୁଝିପାରିଲା ପରେ ସେ ଭକ୍ତି ମାର୍ଗକୁ ପଳେଇ ଆସନ୍ତି। ତ ଭଗବାନ କହୁଛନ୍ତି ସେମାନଙ୍କୁ ଏବେ ସାଧୁ କୁହାଯିବ। ତ ଆମେ ବହୁତ ସମୟରେ ସେ ଭୁଲ କାମ କରୁ। ସେମାନେ ଆଗ କାଳରେ କିଛି ଖରାପ କାମ କରିଛନ୍ତି, ତାଙ୍କୁ ନେଇ ଆମେ କହୁ ଯେ ବହୁତ ଖରାପ କାମ କରିଛି, ଦେଖ ଏବେ ସାଧୁ ହେଇଯାଇଛି। ତ ଏସବୁ ଜିନିଷ ଖରାପ, ଆମକୁ ତା ପାଇଁ ନର୍କକୁ ଯିବାକୁ ପଡିପାରେ। କାହିଁକି ନା ସେ ଏବେ ସାଧୁ ହେଇଯାଇଛନ୍ତି। କାହିଁକି ନା ଆମେ ଯେତେବେଳେ ଭଗବାନଙ୍କର ଭକ୍ତି ସେବା କରୁ, କ୍ଷିପ୍ର ଭବତି ଧର୍ମାତ୍ମା, ବହୁତ ଜଲ୍ଦି ଆମେ ଧର୍ମାତ୍ମା ହେଇଯାଉ। ଏଇଠି ଲେଖ, କ୍ଷିପ୍ରମ ଭବତି ଧର୍ମାତ୍ମ୍ୟାମ୍ ଶାଶ୍ୱଚ୍ଛନ୍ତି ନିଗଚ୍ଛତି କୌନ୍ତେୟ ପ୍ରତି ଜାନେହି ନ ମେ ଭକ୍ତ ପ୍ରଣଶ୍ୟତି। ଆମେ ଯେତେ ଖରାପ କାମ କରିଥିଲେ ବି ତାର ରାସ୍ତା ଅଛି। ଏମିତି କୌଣସି ଖରାପ କାମ ନାହିଁ ଯୋଉଟା କି ଭଗବାନ ଆମକୁ ଆବାଣ୍ଡନ କରିଦେବେ, ନା ତୋର ଆଉ କିଛି ହେଇପାରିବ ନାହିଁ। ଯେତେ ଖରାପ କାମ କଲେ ବି ଯଦି ଆମେ ଭଗବାନଙ୍କ ଶରଣରେ ଆସି ଯାଉଛୁ, ଧୀରେ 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 ଆମେ ପ୍ୟୁରିଫାଏ ହେଇଯାଉଛୁ, ଆମ ନେଚର ବିହେଭିୟର ସବୁ କିଛି ଚେଞ୍ଜ ହେଇଯାଉଛି। ଆଉ ଭଗବାନ କହୁଛନ୍ତି ଏଇ ରାସ୍ତା ମାଧ୍ୟମରେ କ୍ଷିପ୍ର ବହୁତ ଜଲ୍ଦି ସେମାନେ ଧାର୍ମିକ ହେଇଯାଆନ୍ତି। ଅନ୍ୟ ରାସ୍ତା ଯଦି ଆମେ ଧ୍ୟାନ ମାଧ୍ୟମରେ, ମେଡିଟେସନ, କନସେନ୍ଟ୍ରେସନ ମାଧ୍ୟମରେ ଯିବୁ, ତାହେଲେ ସେ ହବା ବହୁତ କଷ୍ଟ, ବହୁତ ସ୍ଲୋ ପ୍ରୋସେସ। କିନ୍ତୁ ଏଥିରେ କ୍ଷିପ୍ର, ବହୁତ ଜଲ୍ଦି ହେଇଯାଇପାରିବ। ଆମେ କୌନ୍ତେୟ ପ୍ରତିଜାନିହି ନା ମେ ଭକ୍ତ ପ୍ରଣଶ୍ୟତି, ଏଇଟା ହିଁ ବାରମ୍ବାର ମୁଁ କହିଛି। ତ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଘୋଷଣା କର ଯେ ମୋ ଭକ୍ତର କେବେ ବିନାଶ ହୁଏ ନାହିଁ। ତ ଆର ରେଜଲ୍ଟ ହେଲା 100%। ଜଣେ ଭକ୍ତି ସେବା ନେବାର ଅର୍ଥ ହେଲା ଡେଫିନେଟଲି ସେ ଭଗବାନଙ୍କ ପାଖକୁ ଯିବ। କିନ୍ତୁ ଯଦି ଆମେ ଧ୍ୟାନ ମାଧ୍ୟମରେ ଯାଉ, ମନୁଷ୍ୟାନାମ ସହସ୍ରେଷୁ କଶ୍ଚିନ୍ ଯତି ସିଦ୍ଧାଏ ଯତାନାପି ସିଦ୍ଧାନାମ କଶ୍ଚିନ୍ ମାମ ବ୍ୟତୀତ। ହଜାର ହଜାର ମଣିଷ ଭିତରୁ ହାର୍ଡଲି ଜଣେ ଦି ଜଣ ସିଦ୍ଧି ପାଆନ୍ତି, ଆଉ ଜଣେ ଦି ଜଣ ସିଦ୍ଧି ଭିତରୁ ଆହୁରି ଜଣେ ଦି ଜଣ ମାତ୍ର ଭଗବାନଙ୍କୁ ଜାଣିପାରନ୍ତି। ତ ତାର ରେଜଲ୍ଟ ବହୁତ ଖରାପ। ତେଣୁ ଭଗବତ ଗୀତାରେ ଭଗବାନ ଭକ୍ତି ଯୋଗକୁ ପ୍ରମୋଟ କରିଛନ୍ତି, ମେନଲି କଳିଯୁଗରେ। ମାଂ हि ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସୁପାପयोनयः ସ୍ତ୍ରୀୟ ବୈଶ୍ୟ ତଥା ଶୂଦ୍ର ସପି ଯାନ୍ତି ପରମ ଗତିଂ। ତ ଭକ୍ତି ସେବା ଏତେ ପାୱାରଫୁଲ, ଏତେ ପାୱାରଫୁଲ। ଆପଣ ଦେଖିଲେ ହରିଦାସ ଠାକୁର ଜଣେ ବେଶ୍ୟାକୁ ଚେଞ୍ଜ କରିଦେଲେ, ସନ୍ନ୍ୟାସିନୀ କରିଦେଲେ। ତ ଭକ୍ତି ସେବା ଏତେ ପାୱାରଫୁଲ, ଏତେ ପାୱାରଫୁଲ, ଯିଏ ଯେତେ ଛୋଟ ଜନ୍ମରେ ଜନିରେ ଜନ୍ମ ହେଇଥିଲେ ବି ସେ ଭକ୍ତି ସେବା ଯଦି ନିଏ, ବହୁତ ଜଲ୍ଦି ସେ ବହୁତ ହାୟର ଲୋକକୁ ପଳେଇ ଯାଏ, ପରମ ଗତି ସେ ପ୍ରାପ୍ତ କରେ। ଯେମିତି କୁହାଯାଇଛି, ସେ ଛୋଟ ଜନ୍ମ ହେଇଥିବା ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବୈଶ୍ୟ ଶୂଦ୍ରଙ୍କୁ ସ୍ପିରିଚୁଆଲି ଇନଫିରିୟର ବୋଲି ଧରାଯାଏ, ସେମିତି ସ୍ତ୍ରୀ ଲୋକ ସ୍ପିରିଚୁଆଲି ଇନଫିରିୟର ବୋଲି ଧରାଯାଏ। ସେମାନେ ବି ଯଦି ଭକ୍ତି ସେବା ନିଅନ୍ତି, ତ ସେମାନେ ସାଧାରଣ ମଣିଷଠୁ ବହୁତ ଉର୍ଦ୍ଧ୍ୱକୁ ପଳେଇ ଯାଆନ୍ତି। ତ ଅଲ୍ଟିମେଟଲି ଭକ୍ତି ସେବା ଆମକୁ ବହୁତ ଉର୍ଦ୍ଧ୍ୱକୁ ନେଇଯାଏ। ଏଇଟା ଗୋଟେ ଇନଷ୍ଟ୍ରକ୍ସନ ଭଗବାନ ଦେଇଛନ୍ତି, ଯୋଉଟା କି 18 ଅଧ୍ୟାୟରେ ଆଉ ଥରେ ରିପିଟ କରିଛନ୍ତି। ମନ୍ ମନା ଭବ ମଦ୍ଭକ୍ତ ମଦ୍ୟାଜି ମାମ୍ ନମସ୍କୁରୁ ମାମେବ ଯୁକ୍ତ ଏବଂ ଆତ୍ମାନଂ ମତ୍ପରାୟଣାଃ। ତ ତେଣୁ ଭଗବାନ କହୁଛନ୍ତି, କେମିତି ପ୍ୟୁରିଫିକେସନ ହବାର ରାସ୍ତା ନା ମନ ମନା ଭବ, ମୋ ବିଷୟରେ ସବୁବେଳେ ଚିନ୍ତା କର, ମୋର ଭକ୍ତ ହୁଅ, ମତେ ପ୍ରଣାମ କର, ମତେ ଉପାସନା କର, ମୋ ଭିତରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହୋଇ ତୁମେ ମୋ ପାଖକୁ ଆସିପାରିବ। ତ ଏ ମାଧ୍ୟମରେ କଣ ହବ? ଆମେ ପ୍ୟୁରିଫାଏ ହେଇଯିବୁ। ତ ଆଉ କୌଣସି ରାସ୍ତା ନାହିଁ ପ୍ୟୁରିଫାଏ ହବାର, ତ ଏଇଟା ହିଁ ଗୋଟେ ରାସ୍ତା। ସେଥିପାଇଁ ଭଗବାନ ଯୋଉ କହିଛନ୍ତି, ଆମକୁ ବେଳେ ବେଳେ ଲାଗେ ଭଗବାନ ବହୁତ ଇଗୋଇଷ୍ଟିକ ହିସାବରେ କହିଛନ୍ତି। ଇଗୋ ନୁହଁ, ଏଇଟା ହେଲା ସତ୍ୟ। ଆପଣ ଯେତେ ଗୋଟେ ଅଫିସରେ ଅଛନ୍ତି, ଆପଣ ଜଣେ ମ୍ୟାନେଜର, ଯେତେବେଳେ ଜଣେ ଲୋକଟେ ଆସି ଆପଣଙ୍କୁ ପଚାରୁଛି ଆପଣ କିଏ, ଆପଣ କେବେ କହିବେନି ମୁଁ ହେଲି ଗେଟ୍ କିପର। ଯଦି ଆପଣ କେବେ ଭାବିବେ ମୁଁ ଯଦି ମ୍ୟାନେଜର କହେ, ଏଇଟା ଗୋଟେ ଇଗୋ ପ୍ରୋବ୍ଲେମ ହେଇଯିବ ନା? ଏଇଟା ହେଲା ସତ୍ୟ। ତ ଠିକ ସେମିତି କୃଷ୍ଣ ଯୋଉଟା କହୁଛନ୍ତି, ଏଇଟା ଇଗୋ ପ୍ରୋବ୍ଲେମ ନୁହଁ, ଏଇଟା ହେଲା ସତ୍ୟ। ଆ ବିନା ଆଉ କୌଣସି ରାସ୍ତା ନାହିଁ। ତେଣୁ ଭଗବାନ ଏଇ ଜିନିଷ କହିବାକୁ ବାଧ୍ୟ ହେଇଛନ୍ତି। ସେଇଟା ହେଲା ଆଜିର ସମାରି। ମୋ ଦ୍ୱାରା ମୋର ଅଜ୍ଞାତ ରୂପରେ ଏ ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ। ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ତାର ଅର୍ଥ ସେମାନେ ମୁଁ ସେମାନଙ୍କ ଗୁଣରେ ନାହିଁ। ସମସ୍ତ ବ୍ରହ୍ମାଣ୍ଡ କମ ମୋର ଅଧୀନରେ ଅଛି। ମୋର ଇଚ୍ଛା ଦ୍ୱାରା ଏହା ବାରମ୍ବାର ପ୍ରକାଶିତ ହୁଏ ଏବଂ ମୋର ଇଚ୍ଛା ଦ୍ୱାରା ଏହା ଶେଷରେ ବିନାଶ ହୁଏ। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମ ଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ଯଦିଓ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦି ସେ ଭକ୍ତି ସେବା ନିୟୋଜିତ ହୁଏ, ତେବେ ତାଙ୍କୁ ସାଧୁ ଭାବେ ବିବେଚନା କରାଯିବ, କାରଣ ସେ ଠିକ ଭାବରେ ଅଛନ୍ତି। ସର୍ବଦା ମୋର ଜପ କର, ବହୁତ ନିଷ୍ଠାର ସହ ଚେଷ୍ଟା କର, ମୋ ସମ୍ମୁଖରେ ପ୍ରଣାମ କର। ଏଇ ମହାନ ଆତ୍ମା ମାନେ ମତେ ସର୍ବଦା ଭକ୍ତି ସହିତ ଉପାସନା କରନ୍ତି। 88 ଅଧ୍ୟାୟରେ ଏଇଟା ଫାଇନାଲ ଇନଷ୍ଟ୍ରକ୍ସନ ହିସାବରେ ବି ଭଗବାନ ଦେଇଛନ୍ତି। ତ ଏ ଥିଲା ଆଜିର ଅଧ୍ୟାୟ, ଅତି ସୁନ୍ଦର ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚନ ଅଛି, ହ୍ୟାଣ୍ଡ ରେଜ୍ କରିପାରନ୍ତି। ହରେ କୃଷ୍ଣ ମାତାଜୀ, ରେଣୁକା ମାତାଜୀ, ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ। ହଁ, ପ୍ରଣାମ ମାତାଜୀ, କୁହନ୍ତୁ। ପ୍ରଭୁ, ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଅଛି ପ୍ରଭୁ। ସେଟା ପଚାରିବାର ଭୁଲ କି ଠିକ ମୁଁ ଜାଣିନି, ବଟ୍ ମୁଁ ଦ୍ୱନ୍ଦ୍ୱରେ ଅଛି, ସେ ପାଇଁ ପଚାରୁଛି ପ୍ରଭୁ। ପ୍ରୋବ୍ଲେମ ହେଲା କି ଯେତେବେଳେ ମୁଁ 8 9 ମାଳା କରୁଥିଲି, ପ୍ରତ୍ୟେକ ଦିନ ଟିକେ ଗୀତା ପଢି ପାରୁଥିଲି, କିନ୍ତୁ ଯେତେବେଳେ 16 ମାଳା କଲି ନା ପ୍ରଭୁ, ଏ ଅଫିସ କାମ, ଘର କାମ ସବୁ ହେଇକି ମୁଁ ଆଉ ପଢି ପାରୁନି ପ୍ରଭୁ। ଯୋଉଟା କି ବହୁତ ଜିନିଷ ମୋର ପଢିବାର, ବୋଲେ ଭଗବାନ ବିଷୟରେ ଜାଣିବାର ଅଛି, ଭାଗବତ ଗୀତା ଏସବୁ ଆଉ କିଛି ଟୋଟାଲି ମୁଁ ପଢି ପାରୁନି। ମୁଁ ଆସିଲା ବେଳକୁ ସନ୍ଧ୍ୟା 7:30 ଏମିତି ହେଇଯାଉଛି, 7:30 ହେଇଯାଉଛି ପ୍ରଭୁ। ଘର କାମ ଏମିତି ହେଲେ ମୁଁ କଣ କରିବି? ମୁଁ ଭାବୁଛି କି 16 ମାଳା ଯୋଉ କରୁଥିଲି 8 ମାଳା କରିବି, ଆଉ ବାସ୍ ସବୁ ଗୀତା ଭାଗବତ ମୋର କମ୍ପ୍ଲିଟ ହେଲା ପରେ ମୁଁ ଆଉ ଥରେ 16 ମାଳା କରିବି। ଯୋଉଟା ଭୁଲ ହବ ନା ଠିକ ହବ ପ୍ରଭୁ? ନାଇଁ, ଆପଣ 16 ମାଳା କରୁଛନ୍ତି, କରନ୍ତୁ, ଧୀରେ ଧୀରେ ସମୟ ହବ। ଏବେ ଆପଣଙ୍କୁ 16 ମାଳା କରିବାକୁ ଯଦି ଲାଗୁଥାଏ 2 ଘଣ୍ଟା ଖଣ୍ଡେ, କିଛି ଦିନ ପରେ ଟିକେ କମିଯିବ ଟାଇମ, ମାନେ ତ ସେତେବେଳେ ଆପଣ ପଢିପାରିବେ। ପଢିବା ତ ଦରକାର, ଠିକ ଅଛି, ଗୀତା ଭାଗବତ ଟିକେ ପଢିବା ଦରକାର, କିନ୍ତୁ 16 ମାଳାରୁ କମାନ୍ତୁନି, ଧୀରେ ଧୀରେ ଟାଇମ ହବ। ଆଉ ଯେହେତୁ ଆପଣଙ୍କ ମନରେ ଅଛି ମୁଁ ପଢିବି ଇଏ କରିବି, ତ ଧୀରେ ଧୀରେ ହବ। ଆଟଲିଷ୍ଟ ଦିନକୁ ଗୋଟେ ଶ୍ଲୋକ ବି ପଢିଲେ ଏନଫ, ଗୋଟେ ଶ୍ଲୋକ ପଢିବେ ଆଉ ତାର ଜ୍ଞାନ ଯାହା ଦେଇଛନ୍ତି ସେତିକି ପଢିଲେ ବି ଯଥେଷ୍ଟ। ଆଉ ଅତ୍ୟଧିକ ପାଠ ପଢି ଜ୍ଞାନୀ ହବା ଆମର ଲକ୍ଷ୍ୟ ନୁହଁ। ଶାସ୍ତ୍ର ପଢିବୁ, ସବୁ ଶ୍ଲୋକ ମୁଖସ୍ଥ କରିବୁ, ଜାଣିବୁ, ସେଇଟା ଆମର ଏମ୍ ନୁହଁ। ଆମର ଏମ୍ ହେଲା ଭଗବାନଙ୍କୁ ଜାଣିବା, ଆଉ ଭଗବାନଙ୍କୁ ଜାଣିବାର ରାସ୍ତା ହେଲା ଏଇଟା, ଭଗବାନଙ୍କ ନାମ ଜପ କରିବା। କାହିଁକିନା ଭଗବାନ କହୁଛନ୍ତି ଶାସ୍ତ୍ର, କେବଳ ଶାସ୍ତ୍ର ପଢିକି ମତେ କେହି ଜାଣିପାରିବନି। ଜାଣିବା ପାଇଁ ଭଗବାନ ଆମ ହୃଦୟରେ ସେ ଜ୍ଞାନ ଦେବା ଦରକାର। ତା ପାଇଁ ତେଷାମ ସତତ ୟୁକ୍ତାନାମ ଭଜତାମ ପ୍ରୀତିପୂର୍ବକମ, ଯିଏ ମତେ ଭଜନ କରେ, ଯୋଉ ଆପଣ ଚାଣ୍ଟିଂ କରୁଛନ୍ତି, ଏଇ ମାଧ୍ୟମରେ ହିଁ ଆପଣ ପ୍ରକୃତ ଜ୍ଞାନ ପାଇପାରିବେ। ଗୀତା ଭାଗବତ ପଢିବେ, ଜାଣିବେ ଭଗବାନ କଣ କହୁଛନ୍ତି, ସେଇଟା କେବଳ ପଢିକି ଆପଣ ବୁଝିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କ ହୃଦୟରେ ସେ ଜ୍ଞାନ ଦେଇନାହାନ୍ତି। ତେଣୁ ଆପଣ ମାଳା କମାନ୍ତୁନି, ସେ 16 ମାଳା ଚାଲିଥାଉ। ଚେଷ୍ଟା କରନ୍ତୁ ଆଟଲିଷ୍ଟ ଗୋଟେ ଶ୍ଲୋକ ପଢିବାକୁ, ତ ଧୀରେ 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 ସମୟ ହବ, ହେଲେ ଆପଣ ଆଗେଇ ପାରିବେ। ତେଣୁ ଯେହେତୁ ଆପଣଙ୍କ ମନରେ ଅଛି, ଡେଫିନେଟଲି ସେ ଜିନିଷ ହବ। ମାଳା କମେଇବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ଏଇଟା ହିଁ ଅଲ୍ଟିମେଟ ରାସ୍ତା, ବୁଝିଲେ ତ? ପ୍ରଭୁ, ଆଉ ଭକ୍ତି ବୃକ୍ଷ ଜାଗାରେ ଯୋଉ କୋଶ୍ଚିନ୍ ଅଛି ମୁଁ କିଛି କହିପାରୁନି ପ୍ରଭୁ, ଗଧ ଭଳିଆ ବସ୍ତା ଅଛି, ସେଟା ପାଇଁ ଆଉ ଜଏନ ବି ହଉନି। ଆଚ୍ଛା, ଭକ୍ତି ବୃକ୍ଷ କହୁଛନ୍ତି, ହଁ ବୁଝିଲି। ସେଟା ତ ଆମେ ଜଷ୍ଟ ଜ୍ଞାନ ପାଇଁ କରୁଛୁ ସେ ଜିନିଷ, ତାର ଆଉ କିଛି ପର୍ପଜ ନାହିଁ। ଜ୍ଞାନ ତ ଠିକ ଅଛି, କିନ୍ତୁ ଜ୍ଞାନଠୁ ଉର୍ଦ୍ଧ୍ୱ ହେଲା ଭକ୍ତି। ତ ଭକ୍ତି ବୃକ୍ଷରେ ଯୋଉଟା କରୁଛନ୍ତି ଠିକ ଅଛି, ତା ପାଇଁ କିଛି କିଛି ସମୟ ଦେବାକୁ ପଡିବ ବୁଝିବା ପାଇଁ, କିନ୍ତୁ ତା ମାନେ ନୁହେଁ ଯେ ଭକ୍ତିକୁ ଛାଡିଦବୁ ଆମେ। ଭକ୍ତି ହେଲା ସବୁ କିଛି, ଆମେ ଯାହାବି କିଛି କରୁଛୁ ଧର୍ମ କର୍ମ ଭଗବାନ ପାଇଁ ନୀତି ନିୟମ, ଅଲ୍ଟିମେଟଲି ଯଦି ଭକ୍ତିରେ ଆମକୁ ଭକ୍ତିରେ ଅସୁବିଧା ହେଇଯାଉଛି ତାହେଲେ ସେଟା ଠିକ ରାସ୍ତା ନୁହଁ। ଅନୁକୂଲେନ କୃଷ୍ଣାନୁ ଶିଲାନ ଭକ୍ତି ଉତ୍ତମ। ଉତ୍ତମ ଭକ୍ତି କଣ କୁହାଯାଏ, କାହାକୁ କୁହାଯାଏ ନା ଯୋଉ ଭକ୍ତି ଯାହାବି କିଛି କାର୍ଯ୍ୟ କରିବୁ ଭଗବାନଙ୍କ ଭକ୍ତିରେ ଯେମିତି ବାଧା ସୃଷ୍ଟି ନ ହବ। ଯୋଉ ଜିନିଷ ଭଗବାନଙ୍କ ଭକ୍ତିରେ ବାଧା ସୃଷ୍ଟି ହେଲା ମାନେ ତାକୁ ଆମକୁ ତ୍ୟାଗ କରିବାକୁ ପଡିବ। ଯେମିତି ଆପଣ ଦେଖନ୍ତୁ ଗୋପୀ ମାନେ, ସେମାନେ କଣ ଏକାଦଶୀ କରୁଥିଲେ, ସେମାନେ କଣ ନୀତି ନିୟମ ପାଳେ, ସେମାନେ କିଛି ନୀତି ନିୟମ ପାଳୁନଥିଲେ। ତାଙ୍କ ମନରେ ଗୋଟେ ଜିନିଷ ଥିଲା, ଆମେ କେମିତି ଭଗବାନଙ୍କୁ ଖୁସି କରିବୁ, ଭଗବାନଙ୍କୁ ପ୍ଲେଜର ଅଫ the Lord, ଭଗବାନ କେମିତି ଖୁସିରେ ରହିବେ। ତ ସେଇଟା ହିଁ ହେଲା ଅଲ୍ଟିମେଟ ଭକ୍ତି, ଉତ୍ତମ ଭକ୍ତି। ଆଉ ବାକି ଯୋଉ ଜିନିଷ କରୁଛୁ ସେଟା ହେଲା ସାଧନା ଭକ୍ତି। ଆମେ ଇମିଡିଏଟଲି ତ ଉତ୍ତମ ଭକ୍ତିକୁ ଯାଇପାରିବୁ ନାହିଁ, ତ ସେଇଥିପାଇଁ ଆମକୁ ସାଧନା ଭକ୍ତି ଥ୍ରୋରେ ଯିବୁ। କିନ୍ତୁ ପ୍ରିନ୍ସିପଲ ହେଲା ଆମକୁ ଯଦି ଭକ୍ତି କରିବାର ଚାନ୍ସ ମିଳୁଛୁ, ସେ ଚାନ୍ସକୁ ହରାଇବା କଥା ନୁହଁ। ଆମେ ନୀତି ନିୟମ ପାଳନ କରିବା ପାଇଁ ଯଦି ଭକ୍ତିଠୁ ଦୂରେଇ ଯାଉଛୁ ତାହେଲେ ସେଟା ଠିକ ରାସ୍ତା ନୁହଁ। ତ ଭକ୍ତି କରିବାଟା ହିଁ ସବୁଠୁ ସେଟା ଉତ୍ତମ ଭକ୍ତର କାର୍ଯ୍ୟ। ଆଜ୍ଞା ପ୍ରଭୁ, ହରେ କୃଷ୍ଣ। ହରେ କୃଷ୍ଣ। ଯଦି ଆପଣ ବହୁତ ପାଠ ପଢି ଯାଉଛନ୍ତି, ଶ୍ଲୋକ ପଢୁଛନ୍ତି, କିନ୍ତୁ କୃଷ୍ଣଙ୍କର ସେବାରେ ଆପଣଙ୍କୁ ହ୍ୟାମ୍ପର ହଉଛି, ତାହେଲେ ଏଇଟା ଠିକ ରାସ୍ତା ନୁହଁ। ଡେଫିନେଟଲି ସେବାରେ ଯେମିତି ହ୍ୟାମ୍ପର ନ ହୁଏ। ଆଜ୍ଞା ପ୍ରଭୁ, ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ। ଆଉ କିଛି କ୍ୱେଶ୍ଚନ ନାହିଁ ବୋଧେ? ଚାଟ ରେ ବି କିଛି କ୍ୱେଶ୍ଚନ ନାହିଁ? ନାଇଁ ପ୍ରଭୁଜୀ, ନାଇଁ। ଠିକ ଅଛି, ଆଜି ଅତି ସୁନ୍ଦର ଅଧ୍ୟାୟ। ନେକ୍ସଟ ଦଶମ ଅଧ୍ୟାୟ ଏବଂ ଏକାଦଶ ଅଧ୍ୟାୟ ହେଲା ଭଗବାନ ତାଙ୍କ ନିଜ ବିଷୟରେ ଜଣେଇବେ। ଗୋଟେ ହେଲା ଥିଓରି, ଗୋଟେ ହେଲା ପ୍ରାକ୍ଟିକାଲ। ଦଶମ ଅଧ୍ୟାୟରେ ଭଗବାନ କହିବେ ମୁଁ ଏମିତି, ମୁଁ ସେମିତି, ଆଉ ଏକାଦଶ ଅଧ୍ୟାୟ ସେ ପ୍ରାକ୍ଟିକାଲ କରି ଦେଖେଇବେ ଅର୍ଜୁନକୁ, ଦେଖ ମୁଁ କେମିତି ଯୋଉ କହିଥିଲି ସେ ସବୁ ହେଲା ଏଇଟା। ହଁ, ରେଣୁକା ମାତାଜୀ, ହରେ କୃଷ୍ଣ। ଅନମ୍ୟୁଟ କରନ୍ତୁ। ପ୍ରଭୁ, ହରେ କୃଷ୍ଣ ପ୍ରଭୁ। ସେ ଯୋଉ ଆଜି ଯୋଉ ବୁଝେଇଲେ, ସେ 2 ନମ୍ବର ଶ୍ଲୋକ ଟିକେ ଆଉଥରେ ସର୍ଟକଟଲି ଟିକେ କହିଦେବେ କି ପ୍ରଭୁ? କୋଉଟା? ପଢନ୍ତୁ ତ ଟିକେ, ପଢେଇବେ ଆଉ ତ ଦୁଇ meaning ଟା ନମ୍ବର ଶ୍ଲୋକଟା ହେଲା। ହରେ କୃଷ୍ଣ। ହଁ, କୁହନ୍ତୁ। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମಂ ପ୍ରତୀକ୍ଷା ପ୍ରତୀକ୍ଷାଗମଂ ଧର୍ମ୍ୟଂ ସୁସୂକ୍ତಂ କର୍ତ୍ତୁମ କର୍ତ୍ତୁମ ଅବ୍ୟୟମ୍। ହରେ କୃଷ୍ଣ। ଏଇଟା ତ। ହଁ, ମିନିଂ ଟା ପଢନ୍ତୁ, ମୁଁ କହିଦଉଛି। ଆଜ୍ଞା ପ୍ରଭୁ। ଏହି ଜ୍ଞାନ ରାଜବିଦ୍ୟା ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ। ଏହା ଅତ୍ୟନ୍ତ ବିଶୁଦ୍ଧ ଏବଂ ଏହା ଧର୍ମର ପରିପୂର୍ଣ୍ଣତା ଅଟେ, କାରଣ ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଏହା ଶାଶ୍ୱତ ଏବଂ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ହରେ କୃଷ୍ଣ। ହରେ କୃଷ୍ଣ। ତ ଏଇଟା ସିମ୍ପଲ ଜିନିଷ। ପ୍ରଥମ ଜିନିଷ ସେ କହିଛନ୍ତି ରାଜବିଦ୍ୟା ରାଜଗୁହ୍ୟ। ରାଜବିଦ୍ୟା ମାନେ ଏଇଟା ଯେତେ ବିଦ୍ୟା ଅଛି, ତା ଭିତରୁ ହେଲା କିଙ୍ଗ, ମାନେ ଶ୍ରେଷ୍ଠ ବିଦ୍ୟା। ରାଜା ମାନେ ଶ୍ରେଷ୍ଠ ବ୍ୟକ୍ତି, ସେମିତି ଏ ବିଦ୍ୟା ହେଲା ଶ୍ରେଷ୍ଠ ବିଦ୍ୟା। ରାଜଗୁହ୍ୟ ମାନେ ମୋଷ୍ଟ କନଫିଡେନ୍ସିଆଲ, ତାକୁ ସାଧାରଣ ଲୋକ ବୁଝିପାରିବେ ନାହିଁ। ତ ଏଇଟା କେବଳ ସେଇମାନଙ୍କ ପାଇଁ, ସେଇମାନେ ବୁଝିପାରିବେ ଯୋଉମାନେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଆଉ ଯୋଉମାନେ ପୁଣ୍ୟ କର୍ମା, ଯୋଉମାନଙ୍କର ପାପ ନଷ୍ଟ ହେଇଯାଇଛି, ସେମାନେ ହିଁ କେବଳ ବୁଝିପାରିବେ। ତ ଏଇଟା ମୋଷ୍ଟ କନଫିଡେନ୍ସିଆଲ ନଲେଜ। ଭଗବତ ଗୀତାରେ ଭଗବାନ ଏ ଜିନିଷ କହିଦେଇଛନ୍ତି ସମସ୍ତଙ୍କ ପାଇଁ, କିନ୍ତୁ ସମସ୍ତେ ଏ ଜିନିଷ ବୁଝିପାରନ୍ତି ନାହିଁ। ତାପରେ ଆଉ ଗୋଟେ ଜିନିଷ କହିଛନ୍ତି, ଏହା ହେଲା ଧର୍ମର ହାଇଏଷ୍ଟ ଧର୍ମ, ୟାଠୁ ଉର୍ଦ୍ଧ୍ୱ ସତ୍ୟ ଆଉ କିଛି ନାହିଁ। ହାଇଏଷ୍ଟ ସତ୍ୟ ହେଲା ଏଇଟା ଆଉ ଆତ୍ମାନୁଭୂତି ଦିଏ। ଆମର ମେନ୍ କର୍ତ୍ତବ୍ୟ କଣ? ସେଲ୍ଫ ରିଏଲାଇଜେସନ। ଆମେ ନିଜକୁ ଚିହ୍ନିବୁ, ମୁଁ କିଏ, ଭଗବାନ କିଏ, ଭଗବାନଙ୍କ ସହିତ ମୋର ସମ୍ପର୍କ କଣ। ଏଇ ସବୁ ଜିନିଷ ହେଲା ହାଇଏଷ୍ଟ ଜ୍ଞାନ। ଆମେ ସିନା ଭୌତିକ ହିସାବରେ ବହୁତ କିଛି ଜିନିଷ ପଢୁଛୁ, ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏ ବି ଜ୍ଞାନ, କିନ୍ତୁ ଏ ହେଲା ଭୌତିକ ଜ୍ଞାନ, ଯାହା ମାଧ୍ୟମରେ ଆମେ କେବଳ ରୋଜଗାର କରୁ। କିନ୍ତୁ ତାର ଉର୍ଦ୍ଧ୍ୱରେ ଆଉ ଗୋଟେ ଜ୍ଞାନ ଅଛି, ଯେ କି ଆମକୁ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରେ। ସେ ଜ୍ଞାନ ହଉଛି ଆତ୍ମାନୁଭୂତି, ସେଲ୍ଫ ରିଏଲାଇଜେସନ। ତ ଆମ ନିଜ ବିଷୟରେ ଜ୍ଞାନ ଆଉ ଭଗବାନଙ୍କ ସହିତ ଆମେ ହେଲୁ ଆତ୍ମା। ଆତ୍ମା ବିଷୟରେ ଯେତେବେଳେ ଆମେ ଜ୍ଞାନ ଆହରଣ କରୁଛୁ, ଆତ୍ମାର କ୍ୱାଲିଟି ପରମାତ୍ମାଙ୍କ କ୍ୱାଲିଟି ସହିତ ସମାନ। ତ ଆମେ ଭଗବାନଙ୍କ ବିଷୟରେ ବି ସେ ଜିନିଷ ଜାଣି ଯାଉଛୁ। ତାମାନେ ଆମେ ଯୋଉ ଆତ୍ମାନୁଭୂତି, ଯୋଉ ଜିନିଷ କୁହାଯାଏ ସେଲ୍ଫ ରିଏଲାଇଜେସନ, ଏଇଟା ବି ଗୋଟେ ରାସ୍ତା ଭଗବାନଙ୍କୁ ଜାଣିବାର। ତ ଅଲ୍ଟିମେଟଲି କୃଷ୍ଣ କହୁଛନ୍ତି, ଏଇଟା ହେଲା highest knowledge, most confidential knowledge. ୟାଠୁ ଉର୍ଦ୍ଧ୍ୱ ସତ୍ୟ ଆଉ କିଛି ନାହିଁ। ଏଇ ମାଧ୍ୟମରେ ଆତ୍ମାନୁଭୂତି ପାଇ ଆମେ ଭଗବାନଙ୍କୁ ଜାଣିପାରିବୁ ଆଉ ଭଗବତ ଧାମରେ ପ୍ରବେଶ କରିପାରିବୁ, ଯୋଉଟା କି ଆମର ଅଲ୍ଟିମେଟ ଏମ୍, ଯୋଉଟା କି ଏଇ ଜ୍ଞାନ ମାଧ୍ୟମରୁ ଆମେ ଯାଇପାରିବୁ। ଆଜ୍ଞା, ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ। ହରେ କୃଷ୍ଣ, ଧନ୍ୟବାଦ। ଠିକ ଅଛି, ମୁଁ ଆପଣମାନଙ୍କୁ ଅନମ୍ୟୁଟ କରୁଛି। ତିନିଥର ହରେ କୃଷ୍ଣ ମହାମନ୍ତ୍ର ଜପ କରି ଆମେ ସମାପ୍ତ କରିବୁ। ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ହରେ ରାମ ରାମ ହରେ ରାମ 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 ହରେ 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 କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ରାମ ହରେ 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 କୃଷ୍ଣ ହରେ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ରାମ ହରେ ରାମ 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 ହରେ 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 वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ। ହରେ କୃଷ୍ଣ। ହରେ କୃଷ୍ଣ, ପ୍ରଣାମ ପ୍ରଭୁ।